ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆପଣମାନେ ସମସ୍ତେ ଭଲ ଅଛନ୍ତି, ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ଆପଣଙ୍କର ତାପସ ସାର୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତାପସ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ କ୍ଲାସ୍ ନାଇନ୍ର ପ୍ଲମ୍ବର ବୁକ୍ସର ସେକେଣ୍ଡ ଚାପ୍ଟର ପଢ଼ୁଥିଲୁ। ସେକେଣ୍ଡ ପୂର୍ବ ଭିଡ଼ିଓରେ ଆମେ ସେକେଣ୍ଡ ଚାପ୍ଟରର ଫାଷ୍ଟ ପାର୍ଟକୁ ଆମେ କଭର୍ କରିଥିଲୁ। ଆଜି ଏହି ଭିଡ଼ିଓରେ ସେକେଣ୍ଡ ପାର୍ଟକୁ କଭର୍ କରିବୁ ଆମେ। ଚାଲନ୍ତୁ ଦେଖିବା ଆଜି ସେକେଣ୍ଡ ପାର୍ଟସରେ କ'ଣ ଅଛି। ପିଲାମାନେ, ଆମେ ଫାଷ୍ଟ ପାର୍ଟରେ ଆରିପାତ କରତ ବିଷୟରେ ପଢ଼ିଥିଲୁ। ଆଜି ଆମେ ପଢ଼ିବୁ ପାଇପ୍ ବଙ୍କାଇବା ଯନ୍ତ୍ର ବିଷୟରେ, ଯାହାକୁ ଇଂଲିଶରେ କୁହାଯାଏ ପାଇପ୍ ବେଣ୍ଡିଂ ଟୁଲ୍ସ ବୋଲି। ଚାଲନ୍ତୁ ପଢ଼ିବା କ'ଣ ଅଛି ବୁକ୍ସରେ। ଗୃହ ପାଣି ପାଇପ୍ ସଂଯୋଗ କରିବା ସମୟରେ ପାଇପ୍ ଗୁଡ଼ିକୁ ଆବଶ୍ୟକ କୋଣ ଭାଙ୍ଗ ଅନୁସାରେ ବଙ୍କାଇବାକୁ ପଡ଼ିଥାଏ। କ'ଣ କରାଯାଇଥାଏ ନା, ଗୃହରେ ପାଣି ସଂଯୋଗ କରିବା ସମୟରେ ପାଇପ୍ ଗୁଡ଼ିକୁ ଯେଉଁଠି ଆବଶ୍ୟକ ପଡ଼େ, କୋଣ ଜାଗାମାନଙ୍କରେ ଆବଶ୍ୟକ ଅନୁସାରେ ତାକୁ ବଙ୍କେଇବାକୁ ପଡ଼ିଥାଏ। ଏଥିପାଇଁ ପାଇପ୍ ଗୁଡ଼ିକୁ ମଡ଼ାଇ ମୋଡ଼ି ବଙ୍କାଇବା ଯନ୍ତ୍ର ବ୍ୟବହାର କରାଯାଏ। ଏହି ଯନ୍ତ୍ର ଗୁଡ଼ିକ ନିମ୍ନରେ ପ୍ରଦତ୍ତ କରାଯାଇଛି। ତେଣୁ ପାଇପ୍ ଗୁଡ଼ିକ ବଙ୍କାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଯନ୍ତ୍ର ବ୍ୟବହାର କରିଥାଉ। ଏହି ଯନ୍ତ୍ରପାତି ଗୁଡ଼ିକ ଦ୍ୱାରା ଆମେ ପାଇପ୍କୁ ବଙ୍କାଇ କୋଣ ଜାଗାରେ ଲଗାଇ ପାରିଥାଉ। ଚାଲନ୍ତୁ ପଢ଼ିବା କ'ଣ ପାଇପ୍ ବଙ୍କାଇବା ଯନ୍ତ୍ର ଅଛି। ପାଇପ୍ ବଙ୍କାଇବା ଯନ୍ତ୍ର, ଯାହାକୁ କୁହାଯାଏ ପାଇପ୍ ବେଣ୍ଡିଂ ମେସିନ୍। ଏହି ଯନ୍ତ୍ର ଦ୍ୱାରା ପାଇପ୍ ଗୁଡ଼ିକୁ ବଙ୍କେଇ you କିମ୍ବା ଏଲ୍ କିମ୍ବା ଟି ଆକୃତିର ପରିଣତ କରାଯାଏ। କ'ଣ କରାଯାଏ ରେ ପିଲାମାନେ ନା, ଏହି ଯନ୍ତ୍ର ଦ୍ୱାରା, ଦେଖ ଏଇଠି ଗୋଟେ ପାଇପ୍ ବଙ୍କେଇବା ଯନ୍ତ୍ର ଦେଇଛି, ହେଲେ ଏହି ଯନ୍ତ୍ର ଦ୍ୱାରା ଆମେ ଆକୁ ଟି you ଆକୃତିର କିମ୍ବା ଏଲ୍ ଆକୃତିର କିମ୍ବା ଟି ଆକୃତିର କରି, ଯେଉଁଠି ଯେଉଁ ଆକୃତିର ଆବଶ୍ୟକ ପଡ଼େ ସେଇ ଆକୃତିର କରି ଆମେ ଫିଟିଂ କରିଥାଉ। ମେସିନ୍ର ଆକାର ଓ କ୍ଷମତା ପାଇପ୍ର ବ୍ୟାସ, ନିର୍ମିତ ଧାତବ ପଦାର୍ଥ, ଗଠନ ପ୍ରକୃତି ଓ ଆକାର ଉପରେ ନିର୍ଭର କରେ। କ'ଣ କ'ଣ ଉପରେ ମେସିନ୍ର ଆକାର ନିର୍ଭର କରିଥାଏ ନା, ପାଇପ୍ଟି କେତେ, ପାଇପ୍ର ବ୍ୟାସ କେତେ ଅଛି ବା ପାଇପ୍ର ମୋଟେଇଟା କେତେ ଅଛି, ନିର୍ମିତ ଧାତୁ ପଦାର୍ଥ, କେଉଁ ପଦାର୍ଥରେ ପାଇପ୍ଟି ତିଆରି, ପ୍ଲାଷ୍ଟିକରେ ତିଆରି ବା ଜିଆଇରେ ତିଆରି ବା କାଷ୍ଟ ଆଇରନ୍ରେ ତିଆରି ବା ଟିଣରେ ତିଆରି, କେଉଁଥିରେ ତିଆରି ହେଇଛି ପାଇପ୍ଟି, ସେ ନିର୍ମିତ ପଦାର୍ଥ କେଉଁ ପଦାର୍ଥ ତିଆରି ସେଇଟା ନିର୍ଭର କରେ। ଆଉ କ'ଣ? ଆକାର ଉପରେ, ପାଇପ୍ର ଆକାର କେତେ ଅଛି। ପାଇପ୍ର ଆକାର ଯେତେ ଅଧିକ ମୋଟା ଆକାର ଥିବ, ତାର ମୋଟାର ପାଇପ୍ ବଙ୍କେଇବା ମେସିନ୍ ଆବଶ୍ୟକ ପଡ଼ିବ। ଯଦି ସରୁ ଆକାରର ପାଇପ୍ ଅଛି, ତାହେଲେ ସରୁ ଆକାରର ପାଇପ୍ ବେଣ୍ଡିଂ ମେସିନ୍ ଆବଶ୍ୟକ ପଡ଼ିବ। ବୁଝିପାରିଲ ପିଲାମାନେ? କଠିନ ପାଇପ୍ ଯାହାର ବ୍ୟାସ 3/8ରୁ 1 ଇଞ୍ଚ ମଧ୍ୟରେ ହୋଇଥାଏ, ସେଗୁଡ଼ିକୁ ହସ୍ତଚାଳିତ ଯନ୍ତ୍ର ଦ୍ୱାରା ବଙ୍କା କରାଯାଇଥାଏ। କ'ଣ କରାଯାଇଥାଏ ନା, ଏଇଟା ପିଲାମାନେ ଦେଖିପାରୁଥିବ, ଏଇଟା ହେଉଛି ହସ୍ତଚାଳିତ ଗୋଟେ ପାଇପ୍ ବଙ୍କାଇବା ମେସିନ୍। ହେଲା, ଏହି ଯନ୍ତ୍ର ଦ୍ୱାରା କ'ଣ କରାଯାଇଥାଏ ନା, 3/8 ଇଞ୍ଚରୁ 1 ଇଞ୍ଚ ମଧ୍ୟରେ ଯେଉଁ ଏହାର ବ୍ୟାସ ହୋଇଥିବ ବା ମୋଟେଇ, ପାଇପ୍ର ମୋଟେଇ ହେଇଥିବ, ତାକୁ ସେହି ପାଇପ୍ ଗୁଡ଼ିକୁ ଆମେ ହସ୍ତଚାଳିତ ଯନ୍ତ୍ର ଦ୍ୱାରା ବଙ୍କେଇଥାଉ। ଏହାଠାରୁ ଅଧିକ ବ୍ୟାସ ଯଥା ହାଫ୍ ଇଞ୍ଚରୁ 2 ଇଞ୍ଚ, ହାଫ୍ ଇଞ୍ଚରୁ 3 ଇଞ୍ଚ, ହାଫ୍ ଇଞ୍ଚରୁ 4 ଇଞ୍ଚ ଏବଂ 2 ଇଞ୍ଚରୁ 6 ଇଞ୍ଚ ମଧ୍ୟରେ ହେଲେ ତାହାକୁ ହାଇଡ୍ରୋଲିକ୍ ବା ତରଳ ପଦାର୍ଥ ଜନିତ ଶକ୍ତି ଦ୍ୱାରା ବଙ୍କା କରାଯାଇଥାଏ। ଯଦି ଆକାର ଅଧିକ ହୋଇଥାଏ ବା ବ୍ୟାସ ଅଧିକ ହୋଇଥାଏ, ତାକୁ କେଉଁ ଯନ୍ତ୍ର ଦ୍ୱାରା ଆମେ ବଙ୍କେଇଥାଉ ନା, ହାଇଡ୍ରୋଲିକ୍ ତର ପାଇପ୍ ବେଣ୍ଡିଂ ମେସିନ୍ ଦ୍ୱାରା ଆମେ ବଙ୍କେଇଥାଉ। ବୁଝିପାରିଲ ପିଲାମାନେ? ନେକ୍ସଟ, ପେଚ ବା ଘେରା କାଟିବା ଯନ୍ତ୍ର ବା ରାଇ କଟା ଯନ୍ତ୍ର ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ ନା, ପେଚ କାଟିବା ଯନ୍ତ୍ର ବା ରାଇ କଟା ଯନ୍ତ୍ର, ଇଂଲିଶରେ କୁହାଯାଏ ଥ୍ରେଡ଼ିଂ ଡାଇ। ଏହାର ଚିତ୍ର ଏଠି ଦେଇଛି ପିଲାମାନେ। ହେଲା, ପାଇପ୍ ଗୁଡ଼ିକ ବିଭିନ୍ନ ପଏଣ୍ଟରେ ସଂଯୋଗ କରିବା କିମ୍ବା ଗୃହରେ ସ୍ଥାପିତ ପରିମଳ ସ୍ଥାୟୀ ଉପକରଣ ସହ ସଂଯୋଗ କରିବା ନିମନ୍ତେ ସେଥିରେ ପେଚ ତିଆରି କରାଯାଏ। କ'ଣ କରାଯାଏ ନା, ପାଇପ୍ ଗୁଡ଼ିକ ବିଭିନ୍ନ ପଏଣ୍ଟରେ ସଂଯୋଗ, ଯେଉଁ ଯେକୌଣସି ଗୋଟେ ପାଇପ୍ ସହିତ ପାଇପ୍କୁ ସଂଯୋଗ କରିବା ସମୟରେ କିମ୍ବା ଯେକୌଣସି ପରିମଳର ପରିମଳ ସ୍ଥାୟୀ ଉପକରଣ, କୌଣସି ସ୍ଥାୟୀ ଉପକରଣକୁ ସଂଯୋଗ କରିବା ସମୟରେ ସେଗୁଡ଼ିକରେ ଥ୍ରେଡ଼ର ଆବଶ୍ୟକ ପଡ଼ିଥାଏ ବା ରାଇର ଆବଶ୍ୟକ, ଥ୍ରେଡ଼ର ଆବଶ୍ୟକ ପଡ଼ିଥାଏ। ଯାହାଦ୍ୱାରା ଆମେ, କାହା ଦ୍ୱାରା ଆମେ ଥ୍ରେଡ଼ ତିଆରି କରିଥାଉ ନା, ରାଇ କଟା ଯନ୍ତ୍ର ବା ଥ୍ରେଡ଼ିଂ ଡାଇ ଦ୍ୱାରା ଆମେ ସେଇ ପାଇପ୍ରେ ଥ୍ରେଡ଼ ତିଆରି କରିଥାଉ। ଥ୍ରେଡ଼ ତିଆରି କରି ଗୋଟେ ପାଇପ୍ ସହିତ ପାଇପ୍କୁ ସଂଯୋଗ କରିଥାଉ। ବୁଝିପାରିଲ ପିଲାମାନେ? ଏହି ପେଚ ଭିଡ଼ିବା, ଘାଟି ପ୍ରସ୍ତୁତି କରିବା, ରାଇ କାଟିବା ଯନ୍ତ୍ର ଦ୍ୱାରା କରାଯାଇଥାଏ। କାହା ଦ୍ୱାରା ଏଇ ଥ୍ରେଡ଼ ଗୁଡ଼ିକ କରାଯାଇଥାଏ ନା ରାଇ କାଟିବା ଯନ୍ତ୍ର ବା ଥ୍ରେଡ଼ିଂ ଡାଇ ଦ୍ୱାରା କରାଯାଇଥାଏ। ଏହି ପେଚ ରାଇ ଦ୍ୱାରା ଗୋଟିଏ ପାଇପ୍ ଅନ୍ୟ ଏକ ପାଇପ୍ କିମ୍ବା ଉପକରଣ ସହ ସଂଯୁକ୍ତ କରାଯାଇପାରେ। ଏଇ ଯଦି ଆମେ ଥ୍ରେଡ଼ ତିଆରି କରିପାରିଲେ, ତାହେଲେ ଥ୍ରେଡ଼ ତିଆରି ହୋଇଗଲେ ଗୋଟେ ପାଇପ୍ ସହିତ ଆଉ ଗୋଟେ ପାଇପ୍କୁ ଆମେ ସଂଯୋଗ କରିପାରିବା। ବୁଝିପାରିଲ ପିଲାମାନେ? ଗୋଟେ ପାଇପ୍ ସହିତ ଆଉ ଗୋଟେ ପାଇପ୍କୁ ଆମେ ମାନେ ସୁରୁଖୁରୁରେ ବା ସହଜରେ ସଂଯୋଗ କରିପାରିବା। ଏହାର ଚିତ୍ର ବର୍ତ୍ତମାନ ଏଇଠି ଦେଇଛି, ହେଲା, ଦେଖିପାରୁଥିବ। ଏଇଗୁଡ଼ା ସବୁ ଗୋଟେ ଗୋଟେ ଇଏ ହେଉଛି ଡାଇ, ହେଲା। ଦେଖ ପିଲାମାନେ, ଏଇଟା ହେଲା ଥ୍ରେଡ଼ିଂ, ଟୋଟାଲ୍ ଥ୍ରେଡ଼ିଂ ଡାଇଟା। ଏଥିରେ କ'ଣ ଡାଇ କ'ଣଟା? ଏଇ ମଝିରେ ଯେଉଁଟା ଅଛି ସେଇଟା ହେଲା ଡାଇ। ଏଇ ଦୁଇଟା କ'ଣ? ହ୍ୟାଣ୍ଡେଲ୍। ଏପଟେ ଗୋଟେ ହ୍ୟାଣ୍ଡେଲ୍, ଏପଟେ ଗୋଟେ ହ୍ୟାଣ୍ଡେଲ୍। ଆମେ ଯେଉଁଠି ହୋଲ୍ କରିବା, ଯେଉଁଠି ସରି ହୋଲ୍ ନୁହେଁ, ଧରି ଡାଇ ମାନେ ଥ୍ରେଡ଼୍ ତିଆରି କରିବା, ମନେକର ଏଇଟା ରୋଡ଼ ଉପରେ ଗୋଟେ ବା ଏଇ ପାଇପ୍ରେ ଆମେ ତିଆରି କରିବା ପାଇଁ ଚାହୁଁଛୁ, ଗୋଟେ ଥ୍ରେଡ଼୍ ତିଆରି କରିବା ପାଇଁ ଚାହୁଁଛୁ, ତାହେଲେ ଏଥିରେ ଆମେ ଏଇ ଯେଉଁ ଗୋଲ ଟାଇପ୍ର ଦେଖୁଛୁ, ଏଇଟାକୁ ଆମେ ପୁସ୍ କରିବା। ପୁସ୍ କଲା ପରେ ହ୍ୟାଣ୍ଡେଲ୍ରେ ଧରିକି ଆମେ କ୍ଲକ୍ ୱାଇଜ୍ ବୁଲେଇବା, ହେଲା କି? ଏମିତି ଡାହାଣକୁ ବୁଲେଇବା। ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ ପଢ଼ିବା ଅନ୍ୟାନ୍ୟ ଯନ୍ତ୍ରପାତି, ଅଦର ଟୁଲ୍ସ। ଅଦର ଟୁଲ୍ସ କ'ଣ କ'ଣ ଅଛି, ହେଲା କି? ଉଲ୍ଲିଖିତ ଯନ୍ତ୍ରପାତି ସହିତ ଧରିବା, ମୋଡ଼ିବା, ଭିଡ଼ିବା, କାଟିବା, ଖପେଇବା ଓ ବଙ୍କାଇବା ଆଦି କାର୍ଯ୍ୟ ପାଇଁ ଅନ୍ୟାନ୍ୟ ଯନ୍ତ୍ରପାତି ଆବଶ୍ୟକ ହୋଇଥାଏ। ସେଗୁଡ଼ିକ ନିମ୍ନରେ ଦିଆଗଲା। ଏଇ ଯେଉଁ ଆମେ ଯନ୍ତ୍ରପାତି ବିଷୟରେ ପଢ଼ିଲେ, ସେଇ ଯନ୍ତ୍ରପାତି ଗୁଡ଼ିକୁ ଧରିବା ପାଇଁ ବା ମୋଡ଼ିବା ପାଇଁ ବା ଭିଡ଼ିବା ପାଇଁ, ମାନେ ଟାଇଟ୍ କରିବା ପାଇଁ, କିମ୍ବା କାଟିବା ପାଇଁ ବା ଖପେଇବା ପାଇଁ କିମ୍ବା ବଙ୍କେଇବା ପାଇଁ, ଏଇସବୁ କାମ କରିବା ପାଇଁ ଆମେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ଆମେ ବ୍ୟବହାର କରିଥାଉ। ସେସବୁ କାମ ଗୁଡ଼ିକୁ ସୁଚାରୁ ରୂପେ କରିବା ପାଇଁ ଅନ୍ୟାନ୍ୟ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରିଥାଉ। ସେଇ ଅନ୍ୟାନ୍ୟ ଯନ୍ତ୍ରପାତି ମଧ୍ୟରୁ ଅନ୍ୟତମ ହେଲା ଶେଣୀ ବା ଛେଣି, ଯାହାକୁ କହୁଛେ ଆମେ ଓଡ଼ିଆରେ ଛେଣି କହୁଛେ, ଯେଉଁଟା ଇଂଲିଶରେ କୁହାଯାଏ ଚିଜେଲ୍, ହେଲା। ଏହା କଠିନ ଧାତବ ପଦାର୍ଥରେ ତିଆରି ହୋଇଥାଏ। କେଉଁଥିରେ ତିଆରି ହୋଇଥାଏ ନା କଠିନ ଧାତବ ପଦାର୍ଥରେ। ଧାତବ ପଦାର୍ଥ କହିଥିଲେ, ଧାତୁ କହିଲେ ଲୁହା କିମ୍ବା ତମ୍ବା କିମ୍ବା ଏଇଭଳିଆ ଜିନିଷକୁ ଧାତୁ କୁହାଯାଏ, ହେଲେ ତେଣୁ କଠିନ ଧାତୁ ପଦାର୍ଥ ହେଲେ, କଠିନ ଧାତୁ ପଦାର୍ଥ କ'ଣ? ଲୁହା, କାଷ୍ଟ ଆଇରନ୍ରେ ତିଆରି ହୋଇଥାଏ, ହେଲେ ଲୁହାଟି ସବୁଠୁ ଅଧିକ କଠିନ ଧାତବ ପଦାର୍ଥ। ତେଣୁ ଲୁହାରେ ବା ଯାହାକୁ ଆମେ କହୁଛେ କାଷ୍ଟ ଆଇରନ୍, CI, କାଷ୍ଟ ଆଇରନ୍ରେ ଆମେ ତିଆରି କରିଥାଉ, ହେଲା। କଂକ୍ରିଟ ଢଳେଇ କାଟିବା, ସିମେଣ୍ଟ ଓ ଇଟା ନିର୍ମିତ କାନ୍ଥରେ ନିର୍ଦ୍ଧାରିତ ଆକାରର ଘାଟି ତିଆରି କରିବା ପାଇଁ ଏହି ଯନ୍ତ୍ର ବ୍ୟବହାର କରିଥାଏ। ଏହି ଯନ୍ତ୍ରକୁ କେଉଁଥିରେ ବ୍ୟବହାର କରିଥାଏ ନା କେଉଁଠି କଂକ୍ରିଟକୁ ଢଳେଇ ଭାଙ୍ଗିବା ପାଇଁ ବ୍ୟବହାର କରିଥାଉ, ଆଉ କେଉଁଠି ସିମେଣ୍ଟର କାନ୍ଥକୁ ଭାଙ୍ଗିବା ପାଇଁ ବ୍ୟବହାର। ଭାଙ୍ଗିବା ପାଇଁ କହିଲେ ମାନେ ଯେଉଁଠିକି ହୋଲ୍ କରିବା ପାଇଁ, ଘାଟି, ଯେଉଁଠି ଗୋଟେ ଘାଟି ଦରକାର ପଡ଼େ, ଯେଉଁଠିକି ଗୋଟେ କାନ୍ଥରେ, କାନ୍ଥର ଏପଟରୁ ସେପଟକୁ ଗୋଟେ ପାଇପ୍ ଆମେ ସଂଯୋଗ କରିବା ପାଇଁ ଚାହୁଁଛୁ, ତ କାନ୍ଥରେ ହୋଲ୍ କରିବା ପାଇଁ ପଡ଼ିବ ଆମକୁ, ହେଲେ ଏଇ କାନ୍ଥରେ ହୋଲ୍ କରିବା ପାଇଁ ଏହି ଶେଣୀକୁ ଆମେ ବ୍ୟବହାର କରିଥାଉ। ଶେଣୀକୁ ହାତୁଡ଼ି ଦ୍ୱାରା ବାଡ଼େଇ ଏହି କାର୍ଯ୍ୟ କରାଯାଇଥାଏ। କାହା ଦ୍ୱାରା କରାଯାଇଥାଏ ନା ଶେଣୀକୁ ହାତୁଡ଼ି ଦ୍ୱାରା ବାଡ଼େଇକି, ହାତୁଡ଼ିକୁ ତା ଉପରେ ଆମେ ହାତୁଡ଼ିକୁ ପିଟିକି, ହାତୁଡ଼ି ଦ୍ୱାରା ବାଡ଼େଇ ବାଡ଼େଇ ଆମେ କୌଣସି ଜାଗାରେ ହୋଲ୍ କରିଥାଉ କିମ୍ବା କୌଣସି କଂକ୍ରିଟ ଢଳେଇକୁ କାଟିଥାଉ। ନେକ୍ସଟ ପଢ଼ିବା ହାତୁଡ଼ି, ହେଲା। ଏଇ ଶେଣୀକୁ, ଶେଣୀର ବ୍ୟବହାର, ଶେଣୀକୁ ପ୍ରପରଲି ଆମେ ଓନ୍ଲି ଶେଣୀକୁ ଡାଇରେକ୍ଟ ବ୍ୟବହାର କରିପାରିବା କି? ପାରିବାନି। ତା ଦ୍ୱାରା, ତା ପାଇଁ ଆମେ ହାତୁଡ଼ି ଆବଶ୍ୟକ ପଡ଼ୁଛି। ତେଣୁ ଏଇ ହାତୁଡ଼ିର ବ୍ୟବହାର କ'ଣ, ତା ବିଷୟରେ ଟିକେ ପଢ଼ିବା, ହେଲା। ଜଣେ ପାଣି ପାଇପ୍ ମିସ୍ତ୍ରୀର ହାତୁଡ଼ି ବା ହାମାର ଏକ ସାଧାରଣ ଉପଯୋଗୀ ଉପକରଣ। ଏହା ହେଉଛି ବହୁତ ସାଧାରଣ ଉପଯୋଗୀ ଉପକରଣ ଗୋଟେ ପାଇପ୍ ମିସ୍ତ୍ରୀ ପାଇଁ, ହେଲା। କୌଣସି ଧାତବ ପଦାର୍ଥର ବଙ୍କା ଅଂଶକୁ ବାଡ଼େଇ ସିଧା କରିବା, କଣ୍ଟା ବାଡ଼େଇବା, ଫିଟିଂ ସରଞ୍ଜାମ ଗୁଡ଼ିକୁ ବାଡ଼େଇ ଠିକ୍ ସ୍ଥାନରେ ଖପାଇବା, ନିର୍ଦ୍ଧାରିତ ଘାଟି ମଧ୍ୟର ବଡ଼ ଓ ସାନ ପ୍ଲେଟ୍କୁ ଠିକ୍ ଭାବେ ବାଡ଼େଇ ସଂଯୋଗ କରିବା ନିମନ୍ତେ ହାତୁଡ଼ି ବ୍ୟବହାର ଆବଶ୍ୟକ ହୋଇଥାଏ। ତେଣୁ ଏହିସବୁ କାମରେ ଆମେ ହାତୁଡ଼ିକୁ ବ୍ୟବହାର କରିଥାଉ, ହେଲା। ଏହାର ଦୁଇଟି ଅଂଶ ଥାଏ। କେତୋଟି ଅଂଶ ଥାଏ ପିଲାମାନେ? ନା ଦୁଇଟି ଅଂଶ ଥାଏ। ଗୋଟିଏ ଅଂଶ ଟାଣ ଓ ଶକ୍ତ ଷ୍ଟିଲ୍ ଦ୍ୱାରା ନିର୍ମିତ, ଅନ୍ୟଟି କାଠରେ ନିର୍ମିତ ବେଣ୍ଟ। କ'ଣ ହୋଇଥାଏ ନା ଏଇ ଯନ୍ତ୍ରରୁ ଗୋଟେ ଯନ୍ତ୍ରଟି କଠିନ ଷ୍ଟିଲ୍ କିମ୍ବା ଲୁହାରେ ତିଆରି ହୋଇଥାଏ, ହେଲେ ଏଇ ଯନ୍ତ୍ରଟି ହେଲେ ଦେଖିପାରୁଛ, କଳା ଦେଖାଯାଉଛି ଯେଉଁଟା, ହେଲେ ଏଇଟା ହେଲା ହ୍ୟାଣ୍ଡେଲ୍। ଏ ହ୍ୟାଣ୍ଡେଲ୍ଟି କେଉଁଥିରେ ତିଆରି ହୋଇଥାଏ? କାଠରେ ତିଆରି ହୋଇଥାଏ। ବୁଝିପାରିଲ ପିଲାମାନେ? ଗୋଟେ ପାର୍ଟ ଲୁହାରେ କିମ୍ବା କଠିନ ଷ୍ଟିଲ୍ରେ ତିଆରି ହୋଇଥାଏ ଏବଂ ଅନ୍ୟ ପାର୍ଟଟି କାଠରେ ତିଆରି ହୋଇଥାଏ। ବାଡ଼ିଆ ମୁଣ୍ଡ ଅପେକ୍ଷାକୃତ ଚଉଡ଼ା ହୋଇଥାଏ। ଯେଉଁ ସାଇଡ଼୍ରେ ଆମେ ବାଡ଼େଇ ଥାଉ, ସେଇ ସାଇଡ଼୍ଟା ଚଉଡ଼ା ଟିକେ ହୋଇଥାଏ। ଅପର ପାର୍ଶ୍ୱ ମୁଣ୍ଡଟି ଭିନ୍ନ ଭିନ୍ନ ଆକୃତିର ହୋଇଥାଏ। ଅନ୍ୟ ସାଇଡ଼୍ର ଆକାରଟି ଭିନ୍ନ ଅଲଗା ଅଲଗା ଆକୃତିର ହୋଇଥାଏ। କେଉଁଠି କେଉଁ ଆକୃତି ହୋଇଥାଏ ନା, ଗୋଟେ କିଛି ଆକୃତି ଗୋଲାକାର ମୁଣ୍ଡ ଟାଇପ୍ର ଥାଏ ବା ବଲ୍ ପିନ୍ ଟାଇପ୍ର ଥାଏ, ଆଉ କିଛି ସିଧା ମାନଯୁକ୍ତ ଥାଏ, ଷ୍ଟ୍ରେଟ୍ ପିନ୍ ବୋଲି କୁହାଯାଏ ତାକୁ, ହେଲା। ଆଉ କିଛି ଥାଏ ଦୁଇ କଣିଆ ମୁଣ୍ଡ ଥାଏ, ଯାହାକୁ କ୍ରସ୍ ପିନ୍ ବୋଲି କୁହାଯାଏ, ହେଲା। ଏହିପରି ଆକୃତିର ଥାଏ। ଦେଖିବା ଚିତ୍ର ଟିକେ ତୁମକୁ ଦେଖାଇ ଦେଉଛି, ହେଲା। ଏଇଠି କିଛି ଅଛି ବୋଧେ, ଦେଖ ପିଲାମାନେ, ଏଇଠି ଲକ୍ଷ୍ୟ କରିପାରୁଥିବ। ଏଇଟା ତୁମକୁ ସାର୍କେଲ୍ କରିଦେଉଛି ନାଇଁ, ଜୁମ୍ କରି ତୁମକୁ ଦେଖାଉଛି ନାଇଁ। ଦେଖ ପିଲାମାନେ, ବିଭିନ୍ନ ପ୍ରକାର ଆକୃତି ରହିଛି, ଦେଖୁଛ? ଏଇ ତିନିଟି ଗୋଟେ ପ୍ରକାର ଆକୃତିର, ଏଇ ଚାରୋଟି ଦେଖ ଅନ୍ୟ ଆକୃତି ରହିଛି, ହେଲା। କିନ୍ତୁ ଗୋଟେ ଯେଉଁ ସାଇଡ଼୍ରେ ଆମେ ବାଡ଼ଉଛୁ ସେଇ ସାଇଡ଼୍ଟି ଚଉଡ଼ା ଅଛି, ଅନ୍ୟ ସାଇଡ଼୍ଟି ବିଭିନ୍ନ ପ୍ରକାର ଆକୃତିର ହୋଇଥାଏ। ଯେଉଁଠି ଯେଉଁ ଆକୃତିର ଆବଶ୍ୟକ ପଡ଼େ ସେଇ ଆକୃତିର ଆମେ ବ୍ୟବହାର କରିଥାଉ। ବିଭିନ୍ନ ଆକୃତିର ହାତୁଡ଼ି ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର ହୋଇଥାଏ। ବିଭିନ୍ନ ପ୍ରକାର ଆକୃତି କହିଲି ଯେଉଁଟା, ଯେଉଁ ବିଭିନ୍ନ ପ୍ରକାର ଆକୃତି କ'ଣ ପାଇଁ ହୋଇଥାଏ ନା, ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ସେଇ ସବୁ ଆକୃତିର ହୋଇଥାଏ। କଠିନ ଓ ଶକ୍ତ ଷ୍ଟିଲ୍ ଦ୍ୱାରା ନିର୍ମିତ ହାତୁଡ଼ିକୁ ଯନ୍ତ୍ରୀ ହାତୁଡ଼ି ବା ଇଞ୍ଜିନିୟରିଂ ହାମାର ବୋଲି କୁହାଯାଏ। କଠିନ ଶକ୍ତ ଷ୍ଟିଲ୍ ଦ୍ୱାରା ନିର୍ମିତ ହାତୁଡ଼ି କେଉଁ ହାତୁଡ଼ି କୁହାଯାଏ ପିଲାମାନେ ନା, ଯନ୍ତ୍ରୀ ହାତୁଡ଼ି କୁହାଯାଏ। ଏଇଟା ମନେ ରଖିବ ପିଲାମାନେ, କରିକି ଏକ୍ଜାମ୍ରେ ପଡ଼ିବ, ହେଲା। କଠିନ ଶକ୍ତ ଷ୍ଟିଲ୍ ଦ୍ୱାରା ନିର୍ମିତ ହାତୁଡ଼ିକୁ ଆମେ ଯନ୍ତ୍ରୀ ହାତୁଡ଼ି ବୋଲି କହିଥାଉ। ସେଗୁଡ଼ିକ ମୁଖ୍ୟତଃ ଷ୍ଟିଲ୍ ଉପକରଣ ଫିଟିଂ ପାଇଁ ବ୍ୟବହାର ହୋଇଥାଏ। ଏହି ସେଗୁଡ଼ିକ ଇଞ୍ଜିନିୟରିଂ ହାତୁଡ଼ି ବା ଯନ୍ତ୍ରୀ ହାତୁଡ଼ି କେଉଁଠି ବ୍ୟବହାର ହୋଇଥାଏ ନା, ଷ୍ଟିଲ୍ ଉପକରଣ, ଯେତେ ସବୁ ଷ୍ଟିଲ୍ ଉପକରଣ ଗୁଡ଼ିକ ଫିଟିଂ କରିବା ପାଇଁ ବ୍ୟବହାର କରାଯାଇଥାଏ। ସାଧାରଣତଃ ସାଧାରଣ ବ୍ୟବହାର ଉପଯୋଗୀ ହାତୁଡ଼ିର ଓଜନ ପ୍ରାୟ 1 କିଲୋଗ୍ରାମ ମଧ୍ୟରେ ହୋଇଥାଏ। କ'ଣ କହିଲା ନା, ସାଧାରଣ ଆମେ ଷ୍ଟିଲ୍ ଯନ୍ତ୍ରୀ ହାତୁଡ଼ିକୁ ଯେମିତିକି ଗାଧୁଆ ଘରମାନଙ୍କରେ ହାଙ୍ଗାରକୁ ଇନଷ୍ଟଲ୍ କର, ହାଙ୍ଗାରଟା କ'ଣ ଷ୍ଟିଲ୍ରେ ତିଆରି, ତାକୁ ଇନଷ୍ଟଲ୍ କରିବା ପାଇଁ ଆମେ ଯନ୍ତ୍ରୀ ହାତୁଡ଼ି ବ୍ୟବହାର କରିଥାଉ, ହେଲା। ଯେକୌଣସି ଷ୍ଟିଲ୍ ଜିନିଷକୁ ଇନଷ୍ଟଲ୍ କରିବା ପାଇଁ ଆମେ ଯନ୍ତ୍ରୀ ହାତୁଡ଼ି ବ୍ୟବହାର କରିଥାଉ। ଆଉ କ'ଣ ହୋଇଥାଏ ନା, ଏ ହାତୁଡ଼ିର ଓଜନ ମ୍ୟାକ୍ସିମମ୍ ବା ସାଧାରଣ ହାତୁଡ଼ିର ଓଜନ କେତେ ହୋଇଥାଏ ନା, ମ୍ୟାକ୍ସିମମ୍ ବ୍ୟବହାର କରୁଥିବା ହାତୁଡ଼ିର ଓଜନ 1 କିଲୋଗ୍ରାମ ମଧ୍ୟରେ ହୋଇଥାଏ। ଏମିତି ତ ହାତୁଡ଼ି ବିଭିନ୍ନ ଆକୃତିର ମିଳିଥାଏ ପିଲାମାନେ, ବିଭିନ୍ନ ଓଜନରେ ମିଳିଥାଏ। ଆମେ ସାଧାରଣ ବ୍ୟବହାର କରୁଛୁ କେତେ? 1 କିଲୋଗ୍ରାମ। ଆଉ 5 କିଲୋଗ୍ରାମର ମିଳେ, 10 କିଲୋଗ୍ରାମରେ ମିଳିଥାଏ। ଏଇସବୁ ଓଜନର ହାତୁଡ଼ି ଆମ ପାଇପ୍ ମିସ୍ତ୍ରୀ କାମରେ ବ୍ୟବହାର ଏତେ ହୁଏ ନାହିଁ, କାହିଁକି ନା ଏଇସବୁ 5 ଅଧିକ ହେଭି କାମ ପାଇଁ ବ୍ୟବହାର କରାଯାଏ। ଯେମିତିକି କମାର ଶାଳମାନଙ୍କ 5 କିଲୋ କିମ୍ବା 10 କିଲୋର ହାତୁଡ଼ି ବ୍ୟବହାର ହୋଇଥାଏ, କିମ୍ବା ପଥରକୁ କାଟିବା ପାଇଁ ବ୍ୟବହାର କରାଯାଇଥାଏ, ହେଲା। ବଡ଼ ପଥର ଥାଏ, ତାକୁ କାଟିକି ଖଣ୍ଡ ଖଣ୍ଡ କରିବା ପାଇଁ ବା ସାଇଜ୍ରେ କାଟିବା ପାଇଁ ତାକୁ ଏଇଭଳିଆ 5 କିଲୋ, 10 କିଲୋ, 15 କିଲୋ ଏଇଭଳିଆ ଓଜନର ହାତୁଡ଼ି ବ୍ୟବହାର କରାଯାଇଥାଏ। କିନ୍ତୁ ସାଧାରଣତଃ ମନେ ରଖିଥିବ ପିଲାମାନେ, ସାଧାରଣତଃ ଆମର ପାଇପ୍ ମିସ୍ତ୍ରୀ କାମରେ 1 କିଲୋଗ୍ରାମ ୱେଟ୍ ପର୍ଯ୍ୟନ୍ତ ହାତୁଡ଼ି ବ୍ୟବହାର ହୋଇଥାଏ। ନେକ୍ସଟ ପଢ଼ିବା ଚେନ୍ ରେଞ୍ଚ, ହେଲା। ଦେଖିପାରୁଥିବ ଚିତ୍ରଟି, ହେଲା। ଯେଉଁ ପାଇପ୍ ଗୁଡ଼ିକ ବ୍ୟାସ ଅପେକ୍ଷାକୃତ ଅଧିକ, ସେହିପରି ମୋଟେଇ ପାଇପ୍ ଗୁଡ଼ିକୁ ସାଧାରଣ ରେଞ୍ଚ ଦ୍ୱାରା ଦୃଢ଼ ଭାବରେ ଧରି କାଟି ହୋଇନଥାଏ। କ'ଣ ହୋଇଥାଏ ନା, ଯେଉଁ ପାଇପ୍ ଗୁଡ଼ିକର ମୋଟେଇ ବା ବ୍ୟାସ ବହୁତ ଅଧିକ ଥାଏ, ହେଲା, ସେଇ ପାଇପ୍ ଗୁଡ଼ିକୁ ଆମେ ସାଧାରଣ ରେଞ୍ଚ, ଆମେ ପାଇପ୍ ରେଞ୍ଚ ଦ୍ୱାରା ମଧ୍ୟ ଧରିକି କାଟିପାରିବୁ, ଧରି ତ ପାରିବୁନି, କାଟିବୁ କେମିତି? ହେଲେ ଧରି ପାରିବୁ ନାହିଁ, ହେଲେ ସେଇ ସବୁ ରେଞ୍ଚ ମାନେ କ'ଣ କି ସେଇ ସବୁ ପାଇପ୍ ଗୁଡ଼ିକ ଧରିବା ପାଇଁ ଏଇ ଚେନ୍ ରେଞ୍ଚକୁ ଆମେ ବ୍ୟବହାର କରିଥାଉ। ସେଗୁଡ଼ିକୁ ସାଧାରଣ ରେଞ୍ଚ ସାହାଯ୍ୟରେ କାଟିବା ସମ୍ଭବପର, ଧରିବା ସମ୍ଭବପର ହୋଇନଥାଏ। ସେହି ପାଇପ୍ ଗୁଡ଼ିକୁ ଦୃଢ଼ ଭାବେ ଧରି ଧରିବା ନିମନ୍ତେ ଚେନ୍ ରେଞ୍ଚ ବ୍ୟବହାର କରାଯାଏ। ସେଇ ସବୁ ପାଇପ୍ ଗୁଡ଼ିକ ଦୃଢ଼ ଭାବରେ ଠିକ୍ ଭାବେ ଧରି ରଖିବା ପାଇଁ ଆମେ ଚେନ୍ ରେଞ୍ଚକୁ ବ୍ୟବହାର କରିଥାଉ। ରେଞ୍ଚିରେ ଥିବା ଚେନ୍ର ଗୋଟିଏ ଅଗ୍ରରେ ବୁନ୍ଦ ବା ମୁଦିକ କରିବା ନିମନ୍ତେ ଦାନ୍ତି ଥାଏ। କ'ଣ ଥାଏ ରେ ପିଲାମାନେ? ଚିତ୍ର ଲକ୍ଷ୍ୟ କର ଟିକେ, କ'ଣ କରାଯାଇଥାଏ? ଏଥିରେ ଚେନ୍ରେ ଦେଖ, ଏଇ ଜାଗାରେ ଗୋଟେ ଦାନ୍ତି ଟାଇପ୍ର ଅଛି, ହେଲା। ଏ ଦାନ୍ତିରୁ କ'ଣ, ଏଇ ଚେନ୍କୁ ଆମେ ଯେଉଁ ପାଇପ୍ର କନେକ୍ସ ପାଇପ୍କୁ ଧରି ରଖିବା, ହେଲା, ସେଇ ପାଇପ୍ରେ ଗଡ଼େଇ ଦେଲୁ ଚେନ୍ଟାକୁ, ହେଲା। ଚେନ୍ଟା ଗଡ଼େଇ ଦେଲା ପରେ ସେ ଦାନ୍ତିରେ ଚାପିକି ଧରିବୁ, ହେଲା। ବୁଝିପାରିଲ ପିଲାମାନେ? ଏଥିରେ ଗୋଟିଏ ଲୁହା କିମ୍ବା ଧାତୁ ନିର୍ମିତ ବେଣ୍ଟ ବା ହ୍ୟାଣ୍ଡେଲ୍ ସହିତ ଲମ୍ବାଳିଆ ଘାଟିଯୁକ୍ତ ଚେନ୍ ସଂଯୁକ୍ତ ହୋଇଥାଏ। ଏଥିରେ କ'ଣ ହୋଇଥାଏ ରେ ପିଲାମାନେ? ଗୋଟେରେ ଦେଖିପାରୁଛ, ଗୋଟେ ଏଇଟା ହେଉଛି ତାର ହ୍ୟାଣ୍ଡେଲ୍, ହେଲା। ଏଇଟା ହ୍ୟାଣ୍ଡେଲ୍, ହେଲା। ଗୋଟେ ମୋଟା ଧାତୁରେ ତିଆରି ହୋଇଥିବା ହ୍ୟାଣ୍ଡେଲ୍ ଥାଏ। ଧାତୁ କହିଲେ ଲୁହାରେ, ହେଲା। ଲୁହାରେ ତିଆରି ହୋଇଥିବା ହ୍ୟାଣ୍ଡେଲ୍ ଥାଏ ଏବଂ ଏଇ ଲୁହା ଚେନ୍ଟା ମଧ୍ୟ ଲୁହାରେ ତିଆରି ହୋଇଥାଏ, ହେଲା। ଚେନ୍ଟା ଅନ୍ୟ କୌଣସି ତିଆରି ହେଇଥିଲା ଭାବିବନି, ହେଲା, ଲୁହାରେ ତିଆରି ହେଇଥାଏ, ହେଲା। ଚେନ୍ଟିକୁ ଚଳନଶୀଳ ଘାଟି ଦ୍ୱାରା ଏହା ଚାପ ଚାପକୁ ସଂଯୋଜକ ସଂକୋଚନ ଓ ପ୍ରସାରଣ କରି ପାଇପ୍କୁ ଦୃଢ଼ ଭାବେ ଧରି ହୁଏ। କ'ଣ ହୋଇଥାଏ ନା, ଚେନ୍ଟିକୁ ଚଳନଶୀଳ ଘାଟି ଦ୍ୱାରା ଏହାକୁ ଚାପ ଚାପକ ଦ୍ୱାରା ସଂକୋଚନ ପ୍ରସାରଣ, ବା ସଂକୋଚନ କହିଲେ ଟାଇଟ୍ କରିଦେବା ବା ପ୍ରସାରଣ କରି ଟିକେ ମେଲି ଦେବା, ହେଲେ ସମ୍ପ୍ରସାରଣ କରି ପାଇପ୍କୁ ଦୃଢ଼ ଭାବେ ଧରି ହୁଏ। ଚେନ୍କୁ ପାଇପ୍ରେ ଗୁଡ଼ାଇ ଦାନ୍ତି ଦ୍ୱାରା ବନ୍ଦ କରି ପାଇପ୍କୁ ଘଣ୍ଟାକୃତି ଓ ବିପରୀତ ଘଣ୍ଟାକୃତି ଦିଗରେ ଘୁରାଇ ପାଇପ୍ ଫିଟିଂ କରାଯାଏ। କ'ଣ କହିଲା ନା ପିଲାମାନେ, ଚେନ୍ ଦ୍ୱାରା ଆମେ ଏହି ଯନ୍ତ୍ର ଦ୍ୱାରା କ'ଣ କରିଥାଉ? ଚେନ୍ରେ ଗୋଡ଼େଇ ଦେଇ ପାଇପ୍ଟିକୁ ଧରି ରଖିଥାଉ ଏବଂ ଘଣ୍ଟା ଦିଗରେ କରି ଡାହାଣକୁ, ହେଲେ ଡାହାଣକୁ ବୁଲେଇ କିମ୍ବା ବାମକୁ, ଘଣ୍ଟାର ବିପରୀତ ଦିଗରେ ବାମକୁ ବୁଲେଇ ଆମେ ପାଇପ୍କୁ ଫିଟିଂ କରିଥାଉ। ଚେନ୍ ରେଞ୍ଚି ଗୁଡ଼ିକ ବିଭିନ୍ନ ଆକାରରେ ଉପଲବ୍ଧ ହୋଇଥାଏ। କ'ଣ କ'ଣ ଆକାରରେ ଉପଲବ୍ଧ ହୋଇଥାଏ ନା, ସେଗୁଡ଼ିକ ଯଥାକ୍ରମେ ହେଲା 3 inch, 4 inch, 6 inch, 8 inch, 12 inch ବା 425 mm, 585 mm, 834 mm, 1100 mm ଏବଂ 1360 mm ଲମ୍ବ ବିଶିଷ୍ଟ ହୋଇଥାଏ। ଇଞ୍ଚ ମାପରେ ଏଇ ଆକୃତିର ମିଳେ ଏବଂ ମିଲିମିଟର ମାପରେ ଏଇ ଆକୃତି ମଧ୍ୟ ମାନଙ୍କରେ ମିଳିଥାଏ, ଉପଲବ୍ଧ ହୋଇଥାଏ, ହେଲା। ରେଞ୍ଚି ଚେନ୍ର ଆକାର ତାହାର କେତେ ବ୍ୟାସ ବିଶିଷ୍ଟ ପାଇପ୍କୁ ଧରିପାରିବ ତାହା ଦର୍ଶାଇଥାଏ। ସେହି ଅନୁସାରେ କେଉଁ ପ୍ରକାର ରେଞ୍ଚି କେତେ ମୋଟେଇ ପାଇପ୍ ପାଇଁ ବ୍ୟବହାର କରାଯିବ ତାହା ସ୍ଥିର କରାଯାଇଥାଏ। କ'ଣ ହୋଇଥାଏ ନା, ତାର ପାଇପ୍ର ମୋଟେଇ ଅନୁସାରେ ସେଇ ଚେନ୍ର ମୋଟେଇ ମଧ୍ୟ ଅଧିକ ଥାଏ, ହେଲା କି। ମନେକର ପାଇପ୍ର ମୋଟେଇ ଅଧିକ ଅଛି, ତେଣୁ ଆମେ ଟିକେ ମୋଟା ଚେନ୍ ଥିବା ଚେନ୍ ରେଞ୍ଚିଟାକୁ ବ୍ୟବହାର କରିବୁ। ସରୁ ରେଞ୍ଚି ଚେନ୍ ଥିବା ରେଞ୍ଚିକୁ ଯଦି ବ୍ୟବହାର କରିବୁ, ତାହେଲେ ହୁଏତ ତାକୁ ଦୃଢ଼ ଭାବରେ ଧରିପାରି ରଖି ଟାଇଟ୍ କିମ୍ବା ଢିଲା କରିପାରିବ ନାହିଁ, ହେଲା। ବୁଝିପାରିଲ ପିଲାମାନେ? ପାଇପ୍ର ମୋଟେଇ ଯଦି ଅଧିକ ହୋଇଥିବ, ତାହେଲେ ଚେନ୍ର ମୋଟେଇ ମଧ୍ୟ ଟିକେ ଅଧିକ ହୋଇଥିବା ଆବଶ୍ୟକ। ଯଦି ପାଇପ୍ର ମୋଟେଇ କମ୍ ହୋଇଥିବ, ଚେନ୍ର ମୋଟେଇ ମଧ୍ୟ କମ୍ ହୋଇଥିବା ଆବଶ୍ୟକ। ବୁଝିପାରିଲ ପିଲାମାନେ? ନେକ୍ସଟ ପଢ଼ିବା ପେଚ ଭିଡ଼ା ଯନ୍ତ୍ର, ଯାହାକୁ କୁହାଯାଏ ସ୍କ୍ରୁ ଡ୍ରାଇଭର। ଦେଖିପାରୁଥିବ ଚିତ୍ରରେ ପିଲାମାନେ। ପେଚ ଭିଡ଼ିବା ଓ ଖୋଲିବା ପାଇଁ ଏହି ଯନ୍ତ୍ର ବ୍ୟବହାର କରାଯାଏ। ଏଇ ଯନ୍ତ୍ର କ'ଣ ପାଇଁ ବ୍ୟବହାର କରାଯାଏ ନା, ସ୍କ୍ରୁ, ପେଚ କହିଲେ ସ୍କ୍ରୁକୁ, ହେଲା କି, ସ୍କ୍ରୁକୁ ଟାଇଟ୍ କରିବା କିମ୍ବା ଢିଲା କରିବା ପାଇଁ ବ୍ୟବହାର କରାଯାଇଥାଏ। ଏହି ଯନ୍ତ୍ରର ଅଗ୍ରଭାଗ ବିଭିନ୍ନ ଆକୃତିର ଧାରୁଆ ହୋଇଥାଏ। ଏଇଟାର ଦେଖ, ଏଇଟା ହେଲା ଅଗ୍ରଭାଗ, ତାର ଆଗ ଅଂଶଟା। ଏଇଟା ବିଭିନ୍ନ ପ୍ରକାର ମାଇନସ୍ ସାଇଜ୍ର ହୋଇଥିବ କିମ୍ବା ଷ୍ଟାର୍ ସାଇଜ୍ର ହୋଇଥିବ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାଇଜ୍ର ହୋଇଥାଏ। ତେଣୁ ସବୁ ପ୍ରକାର ପେଚକୁ ଧରିବା ଓ ଭିଡ଼ିବା ସହଜ ହୋଇଥାଏ। ପିଲାମାନେ ଦେଖ, ସ୍କ୍ରୁର ଆକାର ଯେମିତି ହୋଇଥିବ, ସ୍କ୍ରୁର ପେଚ ତାର ଆକାର ଅନୁସାରେ ଏହାର କ'ଣ, ଏହାର ମଧ୍ୟ ଯେଉଁ ଆକୃତିର ହୋଇଥାଏ ଅଗ୍ରଭାଗଟି, ସେହିପରି ଆକୃତି ହୋଇଥାଏ। ଯେମିତିକି ସାଧାରଣ ସ୍କ୍ରୁକୁ ଧରି ରଖିବା ପାଇଁ ଆମେ ମାଇନସ୍ କ'ଣ, ଦେଖ ଏଇଟାର ଗୋଟେ ସ୍କ୍ରୁ ହେଲେ ସ୍କ୍ରୁର ଉପର ଭାଗ ତ ଏଇ ସାଇଜ୍ର ଯଦି ଅଛି, ତାହେଲେ ଏଇ ମାଇନସ୍ ଟାଇପ୍ର ଥିବା ଗୋଟେ ମାଇନସ୍ ଟାଇପ୍ର ହୋଇଥିବା ଦରକାର। ଯଦି ଏ ଯଦି ଷ୍ଟାର୍ ଟାଇପ୍ର ଥିବ, ତାହେଲେ ଷ୍ଟାର୍ ଟାଇପ୍ର ସ୍କ୍ରୁ ଡ୍ରାଇଭର ହୋଇଥିବା ଦରକାର, ତାର ଅଗ୍ରଭାଗଟି ଷ୍ଟାର୍ ଟାଇପ୍ର ହୋଇଥିବା ଦରକାର। କିମ୍ବା ଯେକୌଣସି ଯେମିତିକି ପିଲାମାନେ ଜାଣିଥିବ, ମୋବାଇଲ ଖୋଲିବା ପାଇଁ ବା ଅନ୍ୟାନ୍ୟ କ'ଣ ଖୋଲିବା ପାଇଁ, ଛୋଟ ଛୋଟ ଜିନିଷ ଖୋଲିବା ପାଇଁ ମଧ୍ୟ ସେଇ ସବୁ ସାଇଜ୍ର ଯେଉଁ ସାଇଜ୍ର ସ୍କ୍ରୁଟି ହୋଇଥାଏ ବା ପେଚଟି ହୋଇଥାଏ, ସେଇ ସାଇଜ୍ର ସ୍କ୍ରୁ ଡ୍ରାଇଭରର ଅଗ୍ରଭାଗର ଆକୃତି ମଧ୍ୟ ସେଇ ଟାଇପ୍ର ହୋଇଥାଏ। ତେଣୁ ପେଚ ଭିଡ଼ା ଯନ୍ତ୍ରର ଅଗ୍ରଭାଗ ବି ଭିନ୍ନ ଭିନ୍ନ ଆକୃତିର ହୋଇଥାଏ। କହିଲି ଯେଉଁଟା କଥା, ଯେଉଁ କଥାଟି କହିଲି, ହେଲେ ଭିନ୍ନ ଭିନ୍ନ ଆକୃତିର ହୋଇଥାଏ। ଭିନ୍ନ ଭିନ୍ନ ଆକୃତିର ଅଗରେ ବା ପେଚ ଭିଡ଼ା ଯନ୍ତ୍ର ପାଣି ପାଇପ୍ ମିସ୍ତ୍ରୀମାନେ ବ୍ୟବହାର କରିଥାନ୍ତି। ଏହାର ଅପର ପାର୍ଶ୍ୱରେ ଦୃଢ଼ ଭାବରେ ଧରିବା ପାଇଁ ଗୋଟିଏ କାଠ କିମ୍ବା ପ୍ଲାଷ୍ଟିକ୍ ବେଣ୍ଟ ଲାଗିଥାଏ। ପାଇପ୍ ମିସ୍ତ୍ରୀମାନେ ବିଭିନ୍ନ ଆକାରର ସ୍କ୍ରୁ ଡ୍ରାଇଭର ବ୍ୟବହାର କରିଥାନ୍ତି, ଯେଉଁଠିକି ଯେଉଁ ଟାଇପ୍ର ତ ମୁଁ ଯେମିତି କହିଲି, ଯେଉଁ କେଉଁଠି ମାଇନସ୍ ସାଇଜ୍ର ଆବଶ୍ୟକ ପଡ଼ିବ, କେଉଁଠି ଷ୍ଟାର୍ ସାଇଜ୍ର ଆବଶ୍ୟକ ପଡ଼ିବ। ଯେଉଁଠି ଯେଉଁ ସ୍କ୍ରୁର ଆକାର ଯେମିତି ହୋଇଥାଏ, ସେଇ ସବୁ ଆକାରର ଆମେ ବ୍ୟବହାର କରିଥାଉ, ଆମେ ପାଇପ୍ ମିସ୍ତ୍ରୀମାନେ ବ୍ୟବହାର କରିଥାଉ। ଗୋଟେ ପାର୍ଶ୍ୱଟି, ଏଇ ପାର୍ଶ୍ୱଟି ଯେଉଁଟା ଗୋଟେ, ଏଇଟା ହେଲା ଲୁହାରେ ତିଆରି ହୋଇଥାଏ ଗୋଟେ ପାର୍ଶ୍ୱ, ଆଉ ଗୋଟେ ଏଇ ଉପର ହ୍ୟାଣ୍ଡେଲ୍ ପାର୍ଶ୍ୱଟି କ'ଣ ହୋଇଥାଏ ନା ପ୍ଲାଷ୍ଟିକରେ ତିଆରି ହୋଇଥାଏ କିମ୍ବା କାଠରେ ତିଆରି ହୋଇଥାଏ। ବୁଝିପାରିଲ ପିଲାମାନେ? ନେକ୍ସଟ ପଢ଼ିବା ଘଷା ପାଲିସ୍ ଯନ୍ତ୍ର, ଯାହା କୁହାଯାଏ ଫାଇଲ୍ ବୋଲି କୁହାଯାଏ, ହେଲା। ଏହି ଯନ୍ତ୍ର କଠିନ ଓ ଶକ୍ତ ଲୁହାରେ ତିଆରି। ଏହା କଠିନ ଏବଂ ଶକ୍ତ ଲୁହାରେ ତିଆରି ହୋଇଥାଏ। ଏହାର ଉପର ଓ ତଳ ଚଉଡ଼ା ହୋଇଥିବା ବେଳେ ଅନ୍ୟ ଦୁଇ ପାର୍ଶ୍ୱ ଅପେକ୍ଷାକୃତ ସରୁ ହୋଇଥାଏ। ଏହାର ଏ ଉପର ଅଂଶଟି ଏବଂ ତଳ ଅଂଶଟି ଚଉଡ଼ା ହୋଇଥାଏ, ଏମିତି ଓସାରିଆ ହୋଇଥାଏ ଏବଂ ଦୁଇ ସାଇଡ଼୍ ପୁରା ସରୁ ସରୁ ହୋଇଥାଏ, ହେଲା, ପତଳା ଅଂଶ ପତଳା ହୋଇଥାଏ, ହେଲା। ଏହାର ଚାରିପାର୍ଶ୍ୱରେ କଟା କଟା ଦାନ୍ତିଯୁକ୍ତ ଘାଟି ଥାଏ। ଏହାର ଚାରିଆଡ଼େ, ବୁଝିପାରିଲ, ଏପଟ ସେପଟ ଚାରିପଟ ଅଂଶ ଦାନ୍ତି ଟାଇପ୍ର, କଟା କଟା ଦାନ୍ତି ଟାଇପ୍ର ଥାଏ, ହେଲା। ଏମିତି ଦେଖ, ଉଦାହରଣ ସ୍ୱରୂପ ତୁମକୁ ଚିତ୍ର କରି ଦେଖାଇ ଦେଉଛି, ହେଲା। ଏମିତି ଏମିତି ଦାନ୍ତି ଟାଇପ୍ର ଥିବ, ହେଲେ ଏମିତି କ୍ରସ୍ ହେଇକି ଥିବ, ତାପରେ ଏଇ ଟାଇପ୍ର ଥାଏ। ବୁଝିପାରିଲ ପିଲାମାନେ? ପାଇପ୍ର ଅସମତଳ ଅଗ୍ର କିମ୍ବା ଅନ୍ୟାନ୍ୟ ସରଞ୍ଜାମ ଅସମତଳ ବା ଆବୁଡ଼ା ଖାବୁଡ଼ା ଅଂଶ ଚିକ୍କଣ କରିବା ପାଇଁ ପାଲିସ୍ ଫାଇଲ୍ ବ୍ୟବହାର କରାଯାଏ। ଏଇ ଫାଇଲ୍କୁ କେଉଁଠି ବ୍ୟବହାର କରାଯାଏ ନା ଯେଉଁ ପାଇପ୍ର ଅଗଟି ଅସମତଳ ଅଛି, ସମାନ ନାହିଁ, ହେଲା, ସେଇଠି ଆମେ ଘଷିକି ତାକୁ ସମାନ କରିବା। ୟାକୁ ବ୍ୟବହାର କରି ଆମେ ଘଷିକି ସମାନ କରିଥାଉ। କିମ୍ବା କୌଣସି ଅସମତଳ ବା ଆବୁଡ଼ା ଖାବୁଡ଼ା ଜାଗା ଅଛି କୌଣସି ପାଇପ୍ରେ, ହେଲା, ତାକୁ ଆମେ ସମାନ କରିବା ପାଇଁ ଏ ଫାଇଲ୍କୁ ବ୍ୟବହାର କରିଥାଉ। ଫାଇଲ୍ ବା ପାଲିସ୍ ଦଣ୍ଡରେ 5ଟି ମୁଖ୍ୟ ଅଂଶ ଥାଏ। କେତୋଟି ମୁଖ୍ୟ ଅଂଶ ଥାଏ ନା 5ଟି ମୁଖ୍ୟ ଅଂଶ ଥାଏ। ସେଗୁଡ଼ିକ କ'ଣ କ'ଣ ପିଲାମାନେ? ସରୁ ନଳୀ ଆକୃତି ବେଣ୍ଟ ବା ଟ୍ୟାଙ୍କ ବୋଲି କୁହାଯାଏ। ଗୋଟେ ବେଣ୍ଟ ଥାଏ, ତାକୁ ଟ୍ୟାଙ୍କ, ଟି ଏ ଏନ୍ ଜି। ଏଇଟା ଏଇ ଚିତ୍ରରେ ଅଗଟା ଦେଖିପାରୁଛ, ଛୁଞ୍ଚି ଭଳିଆ ହେଇଛି, ଏଇଟାକୁ ଟ୍ୟାଙ୍କ ବୋଲି କୁହାଯାଏ, ଟି ଏ ଏନ୍ ଜି, ଟ୍ୟାଙ୍କ, ହେଲା। ତାପରେ ପ୍ରାରମ୍ଭିକ ପେଚ, ପ୍ରାରମ୍ଭିକ ଚେପଟା ମୁଣ୍ଡ, ଯାହା କୁହାଯାଏ ହିଲ୍ ବୋଲି କୁହାଯାଏ, ହେଲା। ଚିତ୍ରରେ ଟିକେ ମାର୍କ କରି ତୁମକୁ ଦେଖାଇ ଦେଉଛି, ପିଲାମାନେ ଜାଣିପାରିବ, ହେଲା। ଏଇ ଅଂଶଟା ଦେଖ, ଏଇଟା ଏଇ ଅଂଶଟି, ହେଲା, ଏଇ ଅଂଶଟି କ'ଣ କୁହାଯାଏ? ଏହାକୁ କ'ଣ ହିଲ୍ ବୋଲି କୁହାଯାଏ। ଯେଉଁଠିକି ଦେଖ ଘଷା ଦାନ୍ତି ଟାଇପ୍ର ନାହିଁ, ହେଲା, ପ୍ଲେନ୍ ଅଛି ସେଇଠି, ସେଇ ଜାଗାଟିକି କୁହାଯାଏ କ'ଣ କୁହାଯାଏ ନା ପ୍ରାରମ୍ଭିକ ଚେପଟା ମୁଣ୍ଡ ବା ହିଲ୍ ବୋଲି କୁହାଯାଏ। ତାପରେ ପାର୍ଶ୍ୱ ତଳ ଫେସ୍ ବୋଲି କୁହାଯାଏ। ପାର୍ଶ୍ୱ ତଳ କହିଲେ ଯେତିକି ଦାନ୍ତି ଦାନ୍ତି ଦେଖାଯାଉନି କି, ସେଇ ଟୋଟାଲ ସେଇଗୁଡ଼ାକୁ କ'ଣ କୁହାଯାଏ ନା ଫେସ୍ ବୋଲି କୁହାଯାଏ, ପାର୍ଶ୍ୱ ତଳ କୁହାଯାଏ। ପାର୍ଶ୍ୱ ଆଉ କ'ଣ ଥାଏ ନା ଏଜ୍, ଯେଉଁଟାକି ସରୁ ସରୁ ଥାଏ ଦୁଇ ସାଇଡ଼୍ରେ, ସେଇ ସାଇଡ଼୍ ଦୁଇ ସାଇଡ଼୍କୁ କ'ଣ କୁହାଯାଏ ନା ଏଜ୍, ଇ ଡି ଜି ବା ପାର୍ଶ୍ୱ, ପାର୍ଶ୍ୱ ଧାର, ହେଲା। ଯେକୌଣସି ଗୋଟେ ପାର୍ଶ୍ୱ ବସ୍ତୁର ପାର୍ଶ୍ୱ ଥାଏନି କି? ସେ ଯେକୌଣସି ବସ୍ତୁର ଯେମିତି ପାର୍ଶ୍ୱ ଥାଏ, ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ ଥାଏ, ହେଲା, ସେଭଳି ୟାର ମଧ୍ୟ ଦୁଇଟି ପାର୍ଶ୍ୱ ଥାଏ, ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ। ଏଇ ପାର୍ଶ୍ୱ ଗୁଡ଼ିକୁ କ'ଣ ନା ପାର୍ଶ୍ୱ ଧାର ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ଏବଂ ସରୁ ଅଗ୍ର, ଏବଂ ଗୋଟେ ସରୁ ଅଗ୍ରଟି ଥାଏ। ବିଭିନ୍ନ ଆକୃତିର ଫାଇଲ୍ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାର ସାଇଜ୍ର ବା ବିଭିନ୍ନ ପ୍ରକାର ଆକୃତିର ଫାଇଲ୍ ମାନେ ଥାଏ ଏବଂ ବିଭିନ୍ନ ବିଭିନ୍ନ ଅନ୍ୟ ଅନ୍ୟାନ୍ୟ କାମ, ଡିଫରେଣ୍ଟ ଟାଇପ୍ର କାମ ପାଇଁ ଅଲଗା ଅଲଗା ଫାଇଲ୍କୁ ଆମେ ବ୍ୟବହାର କରିଥାଉ। ସେଗୁଡ଼ିକ ହେଲା ଗୋଲାକୃତି, ସ୍ତମ୍ଭାକୃତି, ବର୍ଗାକୃତି, ଅର୍ଦ୍ଧବର୍ଗାକୃତି, ତ୍ରିପାର୍ଶ୍ୱ ବର୍ଗାକୃତି, ଚେପଟା, ଚେପଟା ଧାରୁଆ ଏବଂ ଛୁଞ୍ଚି ଆକୃତି, ଯାହାକି ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରିଥାଏ। ଏଇସବୁ ଆକୃତିରେ ବିଭିନ୍ନ ପ୍ରକାର ଆକୃତିର ମିଳିଥାଏ, ହେଲା। କେଉଁଠି ଗୋଲାପ ଗୋଲାକାର ଟାଇପ୍ର ଥାଏ, କେଉଁଠି ସ୍ତମ୍ଭାକାର ଟାଇପ୍ର ଥାଏ, ହେଲା, କେଉଁଠି ବର୍ଗାକୃତି ଚାରିକୋଣିଆ ଥିବ, ହେଲା, କେଉଁଠି ଫାଇଭ୍ଟା ଗୋଟେ ଚାରିକୋଣିଆ ଟାଇପ୍ର ଥିବ, ହେଲା, ତା'ର ପାର୍ଶ୍ୱସ୍ଥଳରେ ଏମିତି ଚାରିକୋଣିଆ ଥାଇପାରେ କିମ୍ବା ଗୋଲ ଥାଇପାରେ କିମ୍ବା ତ୍ରିପାର୍ଶ୍ୱ ଟାଇପ୍ର ଥାଇପାରେ, ତିନି ତ୍ରିଭୁଜ ଭଳିଆ, ହେଲା, ତ୍ରିଭୁଜଟା ଯେମିତି ଦେଖିବାକୁ ଏମିତି, ହେଲା, ଏଇ ପରିକା ଥାଇପାରେ, ହେଲା, କିମ୍ବା ବିଭିନ୍ନ ପ୍ରକାର ଛୋଟିଆ ଛୋଟିଆ ଛୁଞ୍ଚି ଭଳିଆ ଆକୃତିର ମଧ୍ୟ ମିଳିଥାଏ। ଛୁଞ୍ଚି, ଛୁଞ୍ଚି ଆମେ ଦେଖିବୁ ଯେମିତି ବ୍ୟବହାର କରୁ, ଛୁଞ୍ଚି ଡାଫଣ ବ୍ୟବହାର କରୁ, ସେଇ ସବୁ ଆକୃତିର ମଧ୍ୟ ମିଳିଥାଏ। କାହିଁକି ନା ଯେଉଁଠି ଆମେ ଛୋଟିଆ ଜାଗାରେ ଫାଇଲ୍ ମାରିବା ପାଇଁ ବା ସମତଳ କରିବା ପାଇଁ ଗୋଟେ ଚାହୁଁଛୁ, ସେ ଜାଗାରେ ତ ବଡ଼ ଫାଇଲ୍ଟି ପଶିବନି, ତେଣୁ ସେଇଠି ଆମେ ଛୁଞ୍ଚି ଟାଇପ୍ର ଯେଉଁ ହାତୁଡ଼ି ମିଳିଥାଏ, ସରି ସରି ହାତୁଡ଼ି ବୋଲେ କହିଦେଲି, ଛୁଞ୍ଚି ଆକାରର ଯେଉଁ ଫାଇଲ୍ ମିଳିଥାଏ, ସେଇ ଫାଇଲ୍କୁ ଆମେ ବ୍ୟବହାର କରି ଆମର କାର୍ଯ୍ୟ ସମ୍ପାଦନ କରିଥାଉ। ବୁଝିପାରିଲ ପିଲାମାନେ? ତାପରେ ପ୍ଲାସ୍ ବା ପ୍ଲାୟାର ଯାହାକୁ କୁହାଯାଏ, ହେଲା। ଛୋଟ ଛୋଟ ପେଚକୁ ଦୃଢ଼ ଭାବେ ଧରିବା, ଭିଡ଼ିବା ଓ ଖୋଲିବା କାର୍ଯ୍ୟ ପ୍ଲାସ୍ ଦ୍ୱାରା ହୋଇଥାଏ। କ'ଣ କୁହାଯାଏ? ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଯେଉଁଟାକି ଆମେ ଆବଶ୍ୟକ ପଡ଼ିବନି, ଯେଉଁଠି ମାନେ ପାଇପ୍ ପ୍ଲାୟାର ଆବଶ୍ୟକ ପଡ଼ିବନି ବା ଅନ୍ୟ ଚେନ୍ ରେଞ୍ଚ ଆବଶ୍ୟକ ପଡ଼ିବନି, ସେଇ ସବୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ଧରି ରଖିବା ପାଇଁ ବା ଭିଡ଼ିବା ଖୋଲିବା ପାଇଁ ଆମେ ପ୍ଲାସ୍କୁ ବ୍ୟବହାର କରିଥାଉ। ଜଣେ ପାଇପ୍ ମିସ୍ତ୍ରୀ ବିଭିନ୍ନ ପ୍ରକାର ପ୍ଲାସ୍ ବ୍ୟବହାର କରିଥାଏ। କେତେକ କ୍ଷେତ୍ରରେ ପାଇପ୍ କିମ୍ବା ଧାତବ ଦଣ୍ଡ କାଟିବା ପାଇଁ ପ୍ଲାସ୍ର ଉପଯୋଗ କରାଯାଏ। କ'ଣ ହୋଇଥାଏ ନା, ବିଭିନ୍ନ ପ୍ରକାର ଆକୃତିର ପ୍ଲାସ୍ ମଧ୍ୟ ଜଣେ ପାଇପ୍ ମିସ୍ତ୍ରୀ ବ୍ୟବହାର କରିଥାଏ। ଯେଉଁ କିଛି କିଛି ଜାଗାରେ ଆମେ କୌଣସି ଧାତବ ଖଣ୍ଡ, ମାନେ କ'ଣ କରିଥାଉ, ଗୋଟେ ତାରକୁ କାଟିବା ପାଇଁ, ଗୋଟେ ଜିଆଇ ତାରକୁ, ଛୋଟିଆ ପତଳା ଜିଆଇ ତାରକୁ କାଟିବା ପାଇଁ ଏଇଠୁ କାଟିବା ଦରକାର ପଡ଼ୁଛି, ସେଇଠି ଆମେ କ'ଣ ଏଇ ପ୍ଲାସ୍ ଦ୍ୱାରା କାଟିପାରିବ। ହେଲା, ଏମିତି ଧରି ଚାପି ଚାପିକି ଧରିକି ଏଇ ଜାଗାରେ ଆମେ ପ୍ରେସ୍ କରିଦେବୁ, ତାହେଲେ କଟିଯିବ। ବୁଝିପାରିଲ ପିଲାମାନେ? ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକୁ କାଟିବା ପାଇଁ ମଧ୍ୟ ଆମେ ବ୍ୟବହାର କରିଥାଉ। ତେଣୁ ବଜାରରେ ବିଭିନ୍ନ ଆକାର ଆକୃତିର ପ୍ଲାସ୍ ଉପଲବ୍ଧ ହୋଇଥାଏ। ତେଣୁ ବଜାରରେ ବିଭିନ୍ନ ପ୍ରକାର ସାଇଜ୍ର ବା ଆକାରରେ ପ୍ଲାସ୍କୁ ଆମେ ପାଇପାରିବୁ। ନେକ୍ସଟ କ'ଣ ପଢ଼ିବା ନା, କାନ୍ଥ ଫୋଡ଼ା ଓ ଗାତ ପୂରଣ ଯନ୍ତ୍ର, ପ୍ଲଗିଂ ଟୁଲ୍ ଇଂଲିଶରେ କୁହାଯାଏ, ପ୍ଲଗିଂ ଟୁଲ୍ସ। ଏହି ଯନ୍ତ୍ର ଦ୍ୱାରା କାନ୍ଥରେ ସୃଷ୍ଟି କରାଯାଉଥିବା ଖାଲ, ଗାତ ଓ ଘାଟି ଆଦିକୁ ପୂରଣ କରାଯାଏ। କାନ୍ଥର ଖାତ କି ଖାଲ ମଧ୍ୟରେ ସିମେଣ୍ଟ ଓ ଇଟା ଗୁଣ୍ଡ ଆଦି ସହଜରେ ବାହାର କରାଯାଇଥାଏ। କ'ଣ କରାଯାଇଥାଏ ନା, ଏଇ ଟୁଲ୍ ଗୁଡ଼ିକ ଚିତ୍ରରେ ପିଲାମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଗୋଟେ ସେଟ୍ ଥାଏ। ହେଲେ ସେ ସେଟ୍ରେ 12 15 ପ୍ରକାର ବିଭିନ୍ନ ପ୍ରକାର ସାଇଜ୍ର ଟୁଲ୍ ଥାଏ। ସେଇ ସବୁ ଟୁଲ୍ ଗୁଡ଼ାକୁ ନେଇକି ଆମେ କୌଣସି ଜାଗାରେ କାନ୍ଥକୁ ସମାନ କରିବା, ଯେଉଁଠି ଗୋଟେ ଛୋଟିଆ ଛୋଟିଆ ଜିନିଷ, କାନ୍ଥରେ ଗୋଟେ ସ୍ପଟ୍ ଆସିଯାଇଛି, ହେଲେ ସେଠି ଖରାପ ଦେଖାଯାଉ, ତାକୁ ଟିକେ ଘଷିଦେଲେ ଆମେ ସମାନ ହେଇଯିବ। କିମ୍ବା କୌଣସି କାଠରେ କୌଣସି ଗୋଟେ ଆବୁଡ଼ା ଖାବୁଡ଼ା ଟାଇପ୍ର ରହିଯାଇଛି, ସେଇ ଜାଗାରେ ଆମେ ସମାନ କରିବା ପାଇଁ ଏଇ ପ୍ଲଗିଂ ଟୁଲ୍କୁ ବା କାନ୍ଥ ଫୋଡ଼ା ଯନ୍ତ୍ରକୁ ବ୍ୟବହାର କରିଥାଉ। ବୁଝିପାରିଲ ପିଲାମାନେ? ନେକ୍ସଟ ପଢ଼ିବା ଭଅଁର ବା ଫୋଡ଼ା ବା ଗାତ କରିବା ଯନ୍ତ୍ର, ତାକୁ କ'ଣ କୁହାଯାଏ? ଡ୍ରିଲ୍ ମେସିନ୍। ଏଇଟା ଦେଖିଥିବ ପିଲାମାନେ ତୁମେ ପ୍ରାୟତଃ, ତୁମ ଘରମାନଙ୍କରେ ଯଦି ବ୍ୟବହାର କରୁଥିବ, କେଉଁଠି କାମ ହେଉଥିବା ସମୟରେ ତୁମେ ଡ୍ରିଲ୍ ମେସିନ୍ଟି ଦେଖିଥିବ। ସିମେଣ୍ଟ କଂକ୍ରିଟ ପୃଷ୍ଠ, ଇଟା କାନ୍ଥ, ଧାତବ ପଦାର୍ଥ ଓ କିମ୍ବା କାଠ ଆଦି ପଦାର୍ଥରେ ଫୋଡ଼ା କରିବା ପାଇଁ ଏହି ଯନ୍ତ୍ର ବ୍ୟବହାର କରାଯାଏ। ଏହି ଯନ୍ତ୍ରକୁ କେଉଁଠି ବ୍ୟବହାର କରିଥାଏ ନା, କଂକ୍ରିଟ କୌଣସି ସିମେଣ୍ଟ କାନ୍ଥରେ କଣା କରିବା ପାଇଁ, ଇଟା କାନ୍ଥରେ କଣାକୁ ହଲ୍ କରିବା ପାଇଁ, ଧାତବ ପଦାର୍ଥ କି କ'ଣ, ଧାତବ ପଦାର୍ଥ କହିଲେ ଯେକୌଣସି ଲୁହା ଆଗରେ ହେଲେ ଗୋଟେ ଲୁହା ପିସ୍ରେ ଗୋଟେ ହେଲେ ଲୁହା ବା ଲୁହା ପାଇପ୍ରେ ବା ଲୁହା ଖଣ୍ଡରେ ଗୋଟେ ଏଠି ହଲ୍ କରିବା ପାଇଁ ଚାହୁଁଛୁ, ଗାତ କରିବା ପାଇଁ ଚାହୁଁଛୁ, ହେଲେ ସେଇ ସବୁ ଜାଗାରେ ଆମେ ଏହି କ'ଣ ଡ୍ରିଲ୍ ମେସିନ୍କୁ ବ୍ୟବହାର କରିଥାଉ। ଏହି ଯନ୍ତ୍ର ସହ ବିଭିନ୍ନ ପ୍ରକାର ପେଚଯୁକ୍ତ କାଟିବା ଦଣ୍ଡ ବା ବିଟ୍ ଦୃଢ଼ ଭାବେ ସଂଯୋଗ କରାଯାଏ। ପେଚଯୁକ୍ତ କାଟିବା ଦଣ୍ଡକୁ ଡ୍ରିଲ୍ ବିଟ୍ ବୋଲି କୁହାଯାଏ। ଏଇସବୁ ଏଇ ଯନ୍ତ୍ରଟିରେ, ଏଇଟା ହେଲା ଟୋଟାଲ୍ ଯନ୍ତ୍ରଟି। ହେଲା, ଏଇ ଯନ୍ତ୍ରରେ ଦେଖ ପିଲାମାନେ, ଲାଗିଛି ଏଇଠି ଗୋଟେ ପିନ୍ ଟାଇପ୍ର ଲାଗିଛି। ହେଲା କି ୟାକୁ କ'ଣ କୁହାଯାଏ? ଡ୍ରିଲ୍ ବିଟ୍ ବୋଲି କୁହାଯାଏ। ହେଲା, ଏ ଡ୍ରିଲ୍ ବିଟ୍କୁ ସଂଯୋଗ କରି ଯେଉଁଠି ଯେଉଁ ସାଇଜ୍ର ଆମେ ଆବଶ୍ୟକ ପଡ଼େ, ଯେତେ ସାଇଜ୍ର ହଲ୍ କରିବା ପାଇଁ ଚାହୁଁଛୁ, ସେତେ ମୋଟାର ଡ୍ରିଲ୍ ବିଟ୍କୁ ଉପଯୋଗ କରି ଆମେ ହଲ୍ କରିଥାଉ। ପେଚ ଦଣ୍ଡଗୁଡ଼ିକୁ ମେସିନ୍ର ଚାବି ଦ୍ୱାରା ଦୃଢ଼ ଭାବରେ ଭିଡ଼ାଯାଇ ସଂଯୁକ୍ତ କରାଯାଏ। ଗୋଟେ ଚାବି ଥାଏ ପିଲାମାନେ, ତୁମ ସ୍କୁଲରେ ଯଦି ଥିବ ଡ୍ରିଲ୍ ମେସିନ୍, ସାର୍ଙ୍କୁ କହିବ, ସେ ଦେଖେଇଦେବେ। ସେ ଡ୍ରିଲ୍ ମେସିନ୍ରେ ଏଇ ଜାଗାରେ ଆମେ ଗୋଟେ ଥାଏ ଲକ୍, ଗୋଟେ ଥାଏ ଚାବି ଯେଉଁଟା, ହେଲା ସେ ଚାବି ଦ୍ୱାରା ଆମେ ମୋଡ଼ି ମୋଡ଼ି ଟାଇଟ୍ କରିଥାଉ। କାହିଁକିନା ପ୍ରପର୍ ଯଦି ଟାଇଟ୍ ନ ହେବ, ମେସିନ୍ରୁ ଡ୍ରିଲ୍ ବିଟ୍ଟି ଖସିଯିବାର, କାର୍ଯ୍ୟ କରୁଥିବା ସମୟରେ ଖସିଯିବାର ସମ୍ଭାବନା ଥାଏ। ଖସିଗଲେ କ'ଣ ହେବ ପିଲାମାନେ? ଇଞ୍ଜର୍ଡ଼ ହେବ। ତୁମ ଦେହରେ କେଉଁଠି ବାଜିଯିବ ବା କୌଣସି ତୁମ ଛିଟିକି ଆସି ମୁହଁରେ ବାଜିବ କି ଆଖିରେ ବାଜିବ, ଇଞ୍ଜର୍ଡ଼ ହେଇଯିବ ତୁମେ। ତେଣୁ ପ୍ରପର୍ଲି ତାକୁ ପ୍ରପର୍ଲି ମାନେ ଠିକ୍ ଭାବରେ ଟାଇଟ୍ କରିବା ପାଇଁ ଗୋଟେ ଚାବି ଥାଏ। ସେ ଚାବି ଦ୍ୱାରା ଆମେ ତାକୁ ଠିକ୍ ଭାବରେ ଟାଇଟ୍ କରି ଭିଡ଼ିଥାଉ। ନେକ୍ସଟ କ'ଣ ନା, ନିରାପତ୍ତା ବ୍ୟବସ୍ଥା। ନିରାପତ୍ତା ବ୍ୟବସ୍ଥା କ'ଣରେ? ସେଫ୍ଟି ପ୍ରିକସନ୍। ଆମେ କାର୍ଯ୍ୟ କରିବା ସମୟରେ କ'ଣ କ'ଣ ସେଫ୍ଟି ଅବଲମ୍ବନ କରିବା ବା ସୁରକ୍ଷା ଅବଲମ୍ବନ କରିବା ସେ ବିଷୟରେ ଅଛି ନା। ପେଚଯୁକ୍ତ ଦଣ୍ଡଗୁଡ଼ିକୁ ଡ୍ରିଲ୍ ମେସିନ୍ରେ ଲଗାଇବା ପୂର୍ବରୁ ତାହାକୁ ଧାରୁଆ କରାଯିବା ଆବଶ୍ୟକ। ବିଟ୍ ଗୁଡ଼ିକୁ ଡ୍ରିଲ୍ ମେସିନ୍ରେ ଦୃଢ଼ ଭାବରେ ସଂଯୋଗ କରାଯିବା ପରେ ଚାବିଟିକୁ ବାହାର କରାଯିବା ଆବଶ୍ୟକ। କ'ଣ କରିବା ନା, ଏଇ ଯେଉଁ ଡ୍ରିଲ୍ ବିଟ୍ଟି ଅଛି, ଡ୍ରିଲ୍ ବିଟ୍ଟିକୁ ଭଲ ଭାବରେ ଧାର ଅଛି କି ନାହିଁ ତାକୁ ପ୍ରଥମେ ଦେଖିବା। ଧାର ଅଛି ତାହେଲେ ତାକୁ ଲଗାଇବା। ଲଗାଇବା କାହା ଦ୍ୱାରା ଲଗାଇବା, ଟାଇଟ୍ କରିବା ନା ଚାବି ଦ୍ୱାରା। ଡ୍ରିଲ୍ ବିଟ୍ରେ ଯେଉଁ ଡ୍ରିଲ୍ ମେସିନ୍ ଯେଉଁ ଚାବି ଥାଏ, ସେ ଚାବି ଦ୍ୱାରା ଆମେ ପ୍ରପର୍ଲି ଟାଇଟ୍ କରିବା ଆବଶ୍ୟକ। ପେଚଯୁକ୍ତ କାଟିବା ଦଣ୍ଡ ବା ଡ୍ରିଲ୍ ବିଟ୍। ଡ୍ରିଲ୍ ବିଟ୍ର ବିଭିନ୍ନ କେତେ ପ୍ରକାର ଡ୍ରିଲ୍ ବିଟ୍ ଅଛି ବା କେଉଁ କେଉଁ ଟାଇପ୍ର ଅଛି, ସେଟିକୁ ବିଷୟରେ ଟିକେ ପଢ଼ିବା। ପେଚଯୁକ୍ତ କାଟିବା ଦଣ୍ଡ ଦ୍ୱାରା ଗୋଲାକୃତି, ସିଲିଣ୍ଡର ଆକୃତି ଗାତ ଫଡ଼ା ସୃଷ୍ଟି କରାଯାଇଥାଏ। ଏଇ ଡ୍ରିଲ୍ ବିଟ୍ ଦ୍ୱାରା କେଉଁ ଟାଇପ୍ର ଗାତ ଆକାର ସୃଷ୍ଟି କରାଯାଇଥାଏ? ସିଲିଣ୍ଡରିକାଲ ହେଲେ, ସିଲିଣ୍ଡରିକାର ଗାତ ବା ସିଲିଣ୍ଡର ଆକୃତିର ଗାତ ସୃଷ୍ଟି କରାଯାଇଥାଏ। ଡ୍ରିଲ୍ ମେସିନ୍ ଦ୍ୱାରା ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ପରିଣତ ହୋଇ ବିଟ୍କୁ ପେଚଯୁକ୍ତ ଦଣ୍ଡଟିକୁ ଘୂରାଇଥାଏ। କ'ଣ ହୋଇଥାଏ ନା, ଏଇ ଡ୍ରିଲ୍ ମେସିନ୍ଟି କେଉଁଥିରେ ଚାଲିଥାଏ ରେ ପିଲାମାନେ? ଇଲେକ୍ଟ୍ରି ବା ବିଦ୍ୟୁତ ଦ୍ୱାରା ଚାଲିଥାଏ। ବିଦ୍ୟୁତରେ ବିଦ୍ୟୁତ ଆସି ସେ ଭିତରେ ଗୋଟେ ମୋଟର ଲାଗିଥାଏ। ହେଲେ ସେ ମୋଟରଟି ବିଦ୍ୟୁତ ଦ୍ୱାରା ଚାଲିବା ଦ୍ୱାରା, ସେ ମୋଟରଟି ବୁଲିବା ଦ୍ୱାରା ତା'ର ମେସିନ୍ରେ ଲାଗିଥିବା ଚକ୍ଟି ବୁଲିଥାଏ। ଏଇଟାକୁ ଚକ୍ ବୋଲି କୁହାଯାଏ। ହେଲେ ଏଇଟା ପିଲାମାନେ, ହେଲେ ଏଇଟା ଚକ୍ଟି, ଏଇ ଚକ୍ଟି ବୁଲିଥାଏ। ଏଇ ଚକ୍ ଦ୍ୱାରା ଲାଗିଥିବା ଡ୍ରିଲ୍ ବିଟ୍ଟି ତା ସହିତ ବୁଲିଥାଏ। ଡ୍ରିଲ୍ ବିଟ୍ଟି ବୁଲିବା ଦ୍ୱାରା ଆମେ ଯେକୌଣସି ଜାଗାରେ ଆମେ ହଲ୍ କରିଥାଉ, ଆମର କାର୍ଯ୍ୟ ସମ୍ପାଦନ କରିଥାଉ। ହେଲେ ସେଇଟା କଲେ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ ବୋଲି କରିଥାଏ। ହେଲେ ପ୍ରଥମେ ବିଦ୍ୟୁତ ଆସିଲେ, ବିଦ୍ୟୁତ ଦ୍ୱାରା ମୋଟରଟି ଚାଲିଲା, ମୋଟର ଚାଲିବା ଦ୍ୱାରା ଆମ ଡ୍ରିଲ୍ ଚକ୍ଟି ଚାଲିଲା, ଡ୍ରିଲ୍ ଚକ୍ରେ ଲାଗିଥିବା ଡ୍ରିଲ୍ ବିଟ୍ଟି ତା ଦ୍ୱାରା ଚାଲିପାରିଲା। ସେ ଡ୍ରିଲ୍ ବିଟ୍ଟି ଚାଲିବା ଦ୍ୱାରା ଆମେ କ'ଣ ଯେକୌଣସି ଜାଗାରେ ସିଲିଣ୍ଡର ଆକାରର ଆକୃତିର ହଲ୍ କରିପାରିଲେ। ଯାହାଦ୍ୱାରା ନଳାକୃତି ଗାତ ଫଡ଼ା ସୃଷ୍ଟି ହୋଇଥାଏ। ଯାହାଦ୍ୱାରା କ'ଣ ହୋଇଥାଏ ନା, ନଳ ଆକୃତିର ଗାତ ବା ଫଡ଼ା ସୃଷ୍ଟି ହୋଇଥାଏ। ନଳାକୃତି କିମ୍ବା ଭିନ୍ନ ଭିନ୍ନ ଆକୃତିର ଗାତ ଫଡ଼ା ସୃଷ୍ଟି କରିବାକୁ ହେଲେ ନିର୍ଦ୍ଦିଷ୍ଟ ଆକାରର ପେଚଯୁକ୍ତ ଫଡ଼ା ଦଣ୍ଡ ବା ବିଟ୍ ବ୍ୟବହାର କରାଯାଏ। ଦେଖିପାରୁଥିବ ପିଲାମାନେ, ଚିତ୍ରରେ ବିଭିନ୍ନ ଆକୃତିର ଆକାରର ବା ଆକୃତିର ଦଣ୍ଡ ଅଛି। ହେଲେ ଏଇଟା ଗୋଟେ ପ୍ରକାର ଆକୃତି, ଏଇଟା ଗୋଟେ ପ୍ରକାର ଆକୃତି, ଏଇଟା ଗୋଟେ ପ୍ରକାର। ଯେଉଁଠି ଯେଉଁ ଟାଇପ୍ର ଆବଶ୍ୟକ ପଡ଼େ, ସେଇ ଟାଇପ୍ର ସେଇ ବା ସେଇ ଆକୃତିର ଆମେ ଡ୍ରିଲ୍ ବିଟ୍କୁ ବ୍ୟବହାର କରି ଆମେ ଫଡ଼ା ସୃଷ୍ଟି କରିଥାଉ। ବୁଝିପାରିଲ ପିଲାମାନେ? ନେକ୍ସଟ ପଢ଼ିବା ପାଇପ୍ ଧାରଣ ଯନ୍ତ୍ର ବା ହେଙ୍ଗର ବୋଲି ଯାହାକୁ କୁହାଯାଏ। ଘରର କାନ୍ଥ, ଛାତ, ବିମ୍ କିମ୍ବା ସ୍ଲାବ୍ ଉପରେ ପାଇପ୍କୁ ଦୃଢ଼ ଭାବେ ଧରି ରଖିବା ଓ ପାଇପ୍ ଧାରକ ଧରି ରଖିବା ପାଇଁ ପାଇପ୍ ଧାରକ ବା ହେଙ୍ଗର ଲଗାଯାଇଥାଏ। ଫଳରେ ପାଇପ୍ ସଂଯୋଗ ସଳଖ, ସମାନ୍ତରାଳ, ଶୃଙ୍ଖଳିତ ଓ ଦୃଢ଼ ହୋଇଥାଏ। ଏ ପାଇପ୍ ହେଙ୍ଗରଟି କେଉଁଠି ବ୍ୟବହାର କରିଥାଉ ନା, ଆମେ ଯେତେବେଳେ ପାଇପ୍କୁ କନେକ୍ସନ୍ କରୁ, ପାଇପ୍କୁ ଧରି ରଖିବା ପାଇଁ, ପ୍ରପର୍ଲି ଠିକ୍ ଭାବରେ ଧରି ରଖିବା ପାଇଁ ଆମେ କ'ଣ କରିଥାଉ ନା, ଏଇ ହେଙ୍ଗରଟି ବ୍ୟବହାର କରିଥାଉ। ମନେକର କାନ୍ଥ, ଗୋଟେ କାନ୍ଥ ଅଛି, କାନ୍ଥର ପାଇପ୍ଟି ଆମେ କନେକ୍ସନ୍ କରିଛୁ। ହେଲା, ଏଇଭଳିଆ ପାଇପ୍ଟି କନେକ୍ସନ୍ ହେଇଛି, ତାକୁ ଧରି ରଖିବା ପାଇଁ ପିଲାମାନେ ଲକ୍ଷ୍ୟ କରିଥିବ, କୌଣସି ଯଦି ପାଇପ୍ ଘରମାନଙ୍କର ତୁମର ହେଇଥିବ, ଏମିତି ଗୋଟେ ଗୋଟେ କ୍ଲାମ୍ପ ଥାଏ। ହେଲା, ଏଇ ଚିତ୍ରରେ ଯେଉଁଟା ଦେଇଛି, ହେଲେ ଏମିତି ଗୋଟେ ଗୋଟେ କ୍ଲାମ୍ପ ଲାଗିଥିବ। ହେଲା, ଏଇ ଯେଉଁ ସାଇଜ୍ର ପାଇପ୍ର ସାଇଜ୍ ଯେମିତି ହେଇଥିବ, ସେଇ ଅନୁସାରେ ସାଇଜ୍ର କ୍ଲାମ୍ପ ଥାଏ। ଯଦି ମୋଟା ପାଇପ୍ ଲାଗିଥିବ ତାହେଲେ କ୍ଲାମ୍ପଟି ମୋଟା ଥିବ, ଯଦି ସରୁ ପାଇପ୍ ଲାଗିଥିବ ତାହେଲେ କ୍ଲାମ୍ପଟି ସରୁ ଥାଏ। ହେଲା, ବୁଝିପାରିଲୁ? ୟାକୁ ହେଙ୍ଗର ବୋଲି କୁହାଯାଏ। ହେଲେ କ୍ଲାମ୍ପ ଟାଇପ୍ ଲାଗିଥାଏ ଯେଉଁ, ତାହାକୁ ଆମେ ପାଇପ୍ ଧାରକ ଉପ ପାଇପ୍ ଧାରକ ବା ହେଙ୍ଗର ବୋଲି କହିଥାଉ। ନେକ୍ସଟ ପଢ଼ିବା ମାପ ଫିତା ବା ମେଜରିଂ ଟେପ୍। କୌଣସି ଉପକରଣ ଓ ପାଇପ୍ର ଲମ୍ବ, ପ୍ରସ୍ଥ ଓ ମୋଟେଇ ମାପ କରିବା ନିମନ୍ତେ ମାପ ଫିତା ବ୍ୟବହାର କରାଯାଏ। କ'ଣ ପାଇଁ ନା, ଲମ୍ବ, ପ୍ରସ୍ଥ ଓ ମୋଟେଇକୁ ମାପିବା ପାଇଁ ଆମେ ଏହି ମାପ ଫିତାକୁ ବ୍ୟବହାର କରିଥାଉ। ମାପ ଫିତା ବିଭିନ୍ନ ପଦାର୍ଥ ଯଥା ଷ୍ଟିଲ୍ ପଟି, କନା ଫିତା କିମ୍ବା ପ୍ଲାଷ୍ଟିକ୍ ଫିତା ଦ୍ୱାରା ପ୍ଲାଷ୍ଟିକ୍ ଦ୍ୱାରା ନିର୍ମିତ ହୋଇଥାଏ। ଏଇ ମାପ ଫିତାଟି କ'ଣ ନା, ଷ୍ଟିଲ୍ର ନିର୍ମିତ ହୋଇଥାଇପାରେ କିମ୍ବା କପଡ଼ାରେ, ପଟି କନାରେ, ମୋଟା କନାରେ ତିଆରି ହୋଇଥାଇପାରେ କିମ୍ବା ପ୍ଲାଷ୍ଟିକ୍ରେ ତିଆରି ହୋଇଥାଇପାରେ। ବିଭିନ୍ନ ପ୍ରକାର ତିଆରି ହୋଇଥିବା ମେଜରିଂ ଟେପ୍କୁ ଆମେ ବ୍ୟବହାର କରିଥାଉ। ବିଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ମାପ ଫିତା ଗୁଡ଼ିକ ହେଲା ଯଥା 1 ମିଟର, 2 ମିଟର, 3 ମିଟର, 5, 10 ଓ 15 ମିଟର ଉପଲବ୍ଧ ହୋଇଥାଏ। ଏହିସବୁ ଆକାରରେ ବା ଏହିସବୁ ଲମ୍ବରେ, ଏତିକି ଲମ୍ବରେ ମାପ ଫିତା ଗୁଡ଼ିକ ଉପଲବ୍ଧ ହୋଇଥାଏ ମାର୍କେଟରେ। ବୁଝିପାରିଲ ପିଲାମାନେ? ନେକ୍ସଟ ପଢ଼ିବା ପେଣ୍ଡୁ ଯୁକ୍ତ ଫିତା ଅଲମ, ଯାହାକୁ ପ୍ଲମ୍ ରୁଲ୍ ଆଣ୍ଡ ବବ୍ ବୋଲି କୁହାଯାଏ। ହେଲା, ଏଇଟା ପିଲାମାନେ, ହେଲା କୋଠା ଘର କାନ୍ଥ ଗଢ଼ିବା, କବାଟ, ଝରକା ବନ୍ଧ ପ୍ରସ୍ତୁତି ସ୍ଥାପନ ସମୟରେ ସମ ଉଚ୍ଚତା ପୃଷ୍ଠର ସମତା ମାପ ନିମନ୍ତେ ପେଣ୍ଡୁଯୁକ୍ତ ଅଲମ ବ୍ୟବହାର କରାଯାଇଥାଏ। କେଉଁଠି ବ୍ୟବହାର କରିଥାଏ ପିଲାମାନେ ଦେଖିଥିବ, ତୁମେ କେଉଁଠି କାନ୍ଥ ଯୋଡ଼େଇବା, ବିଲ୍ଡିଂ କାମ ହେଉଥିବ, ମିସ୍ତ୍ରୀମାନେ ଏଇ ଯନ୍ତ୍ରଟିକୁ ବ୍ୟବହାର କରିଥାନ୍ତି। ଏଇ ଯନ୍ତ୍ରଟି ବ୍ୟବହାର କରି କ'ଣ ଜାଣିଥିବେ ନା କାନ୍ଥର ସମତା ଅଛି କି ନାହିଁ, ସମାନ ହେଲା ସମାନରେ କାନ୍ଥଟି ଯୋଡ଼େଇ ହେଉଛି କି ନାହିଁ, ବା କୌଣସି ଚଉବନ୍ଧ, ଯେଉଁ ବନ୍ଧମାନଙ୍କରେ ଚଉବନ୍ଧ ଲାଗିଥାଏ ନାହିଁ, ସେ ଚଉବନ୍ଧକୁ ଲଗାଇବା ପାଇଁ ସମାନ ପରିମାଣ ମାନେ ଠିକ୍ ଭାବରେ ଲଗାଇବା ପାଇଁ ତାକୁ ସମ ଉଚ୍ଚତା, ସମାନ ଉଚ୍ଚତା ଏବଂ ସମାନ ପୃଷ୍ଠତଳ ମାପିବା ପାଇଁ ଆମେ ପେଣ୍ଡୁଲମ୍ ଫିତା ବା ପ୍ଲମ୍କୁ ବ୍ୟବହାର କରିଥାଉ। ଏହାଦ୍ୱାରା କାନ୍ଥର ସଡ଼କ ଉଚ୍ଚତା ଓ ପୃଷ୍ଠ ସମତା ସହଜରେ ଜାଣି ହୁଏ। ଏହି ଯନ୍ତ୍ର ଦ୍ୱାରା ଆମେ କାନ୍ଥର ସମାନ ଉଚ୍ଚତା ଏବଂ ପୃଷ୍ଠତଳଟା ଭଲ ଭାବରେ ଜାଣିପାରିଥାଉ। ଘର ଚଟାଣ ନିର୍ମାଣ ସମୟରେ ପୃଷ୍ଠତଳର ସମତା ମାପ ନିମନ୍ତେ ଏହି ଉପକରଣ ବ୍ୟବହାର କରାଯାଇଥାଏ। ଘରର ଚଟାଣ ପୃଷ୍ଠତଳ ମାପିବା ପାଇଁ ଯେତେବେଳେ ତିଆରି କରାଯାଏ, ସେଇ ସମୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହାର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଧାରକ ପାଇପ୍, ସୂତା ଓ କାଠ କିମ୍ବା ଧାତୁ ନିର୍ମିତ ଅଲମ ପେଣ୍ଡୁ। ଦେଖିପାରୁଥିବ ପିଲାମାନେ ଚିତ୍ରରେ ଏହାର ବିଭିନ୍ନ ଅଂଶ ଅଛି। ଏଇଟା ଦେଖ, ଏଇଟା କାଠ କିମ୍ବା ଧାତୁରେ ତିଆରି ହୋଇଥିବା ଅଲମଟି ହେଲା, ତା ସହିତ ଗୋଟେ ସୂତା ଲାଗିଛି ହେଲା, ତା ସହିତ ଧାରକ କ୍ଲାମ୍ପ ଲାଗିଛି, ଏଇଟା ଯେଉଁଟା ଧରିଛି ସେ ହେଲା ଧାରକ, ଧାରକ ପାଇପ୍ ଗୋଟେ ଲାଗିଛି, ଛୋଟିଆ ପାଇପ୍, ଛୋଟିଆ ପାଇପ୍ଟି ଥିବ ଏବଂ ଧରିବା ପାଇଁ ତାକୁ ବ୍ୟବହାର କରାଯାଇଥାଏ ହେଲା। ଅଲମ ପେଣ୍ଡୁଟିକୁ ସୂତା ଦ୍ୱାରା ଧାରକ ପାଇପ୍ ସହ ସଂଯୁକ୍ତ କରାଯାଇଥାଏ। ଦେଖିପାରୁଥିବ ପିଲାମାନେ, ଏଇ ଅଲମ ପେଣ୍ଡୁଟିକୁ ସୂତା ଦ୍ୱାରା ଆମେ କ'ଣ କରୁଛୁ? ଏଇ ପାଇପ୍ ଦ୍ୱାରା ସଂଯୋଗ କରୁଛୁ ହେଲା। ପୃଷ୍ଠତଳ ସମତା ମାପକ ସ୍ପିରିଟ୍ ଉପକରଣ ବା ସ୍ପିରିଟ୍ ଲେଭେଲ୍ କୁହାଯାଏ ଯାହାକୁ। ଘରର ଛାତ, ଚଟାଣ, କବାଟ ବନ୍ଧର ପୃଷ୍ଠ, ଭୂପୃଷ୍ଠତଳ ସହ ସମତା ମାପିବା ପାଇଁ ସ୍ପିରିଟ୍ ସମତା ମାପକ ଯନ୍ତ୍ର ବ୍ୟବହାର କରାଯାଏ। ଏହାକୁ କେଉଁଠି ବ୍ୟବହାର କରାଯାଏ ବୋଲେ ଛାତକୁ, ଛାତର ସମତା ବା ଚଟାଣର ସମତା ଜାଣିବା ପାଇଁ, ସମାନ ଅଛି, ଲେଭେଲ୍ ଅଛି, ସମାନ ଅଛି କି ନାହିଁ ହେଲା, କିମ୍ବା କବାଟ ବନ୍ଧର ପୃଷ୍ଠତଳର ସମାନ ଅଛି କି ନାହିଁ, ଅଙ୍କା ମଙ୍କା ହେଇଯାଇନି ତ, ସେସବୁ ଜିନିଷ ଗୁଡ଼ା ଜାଣିବା ପାଇଁ ବା ସେସବୁ ଜିନିଷ ଗୁଡ଼ା ମାପ କରିବା ପାଇଁ ଠିକ୍ ଠାକ୍ ଅଛି କି ନାହିଁ, ତାକୁ ଆମେ ଏଇ ସ୍ପିରିଟ୍ ଲେଭେଲ୍କୁ ବ୍ୟବହାର କରିଥାଉ। ବୁଝିପାରିଲ ପିଲାମାନେ? ତାପରେ କରଣୀ ବା ଟ୍ରୋୱେଲ୍ ଯାହାକୁ କୁହାଯାଏ, ଏହି ଉପକରଣକୁ ରାଜମିସ୍ତ୍ରୀମାନେ ମୁଖ୍ୟତଃ ବ୍ୟବହାର କରନ୍ତି। ଦେଖିଥିବ ପିଲାମାନେ, ରାଜମିସ୍ତ୍ରୀ ମାନେ କହିଲେ କ'ଣ? ସିମେଣ୍ଟ ମିସ୍ତ୍ରୀ, ଯେଉଁ ଘର କାମ କରନ୍ତି, ବିଲ୍ଡିଂର ମିସ୍ତ୍ରୀମାନେ ଯେଉଁ ସିମେଣ୍ଟ କାମ କରନ୍ତି, ସେମାନଙ୍କୁ ରାଜମିସ୍ତ୍ରୀ କୁହାଯାଏ। ହେଲେ ସେ ରାଜ ପ୍ରାୟତଃ ରାଜମିସ୍ତ୍ରୀମାନେ ବ୍ୟବହାର କରିଥାନ୍ତି। ଇଟା ସିମେଣ୍ଟ ଦ୍ୱାରା କାନ୍ଥ ଗଢ଼ିବା, କଂକ୍ରିଟ ଢଳେଇ କରିବା ଓ କାନ୍ଥ କିମ୍ବା ଚଟାଣ ପଲସ୍ତରା କରିବା ନିମନ୍ତେ କରଣୀ ବ୍ୟବହାର ହୋଇଥାଏ। ଏହିସବୁ କାମ ପାଇଁ କରଣୀ ବ୍ୟବହାର ହୋଇଥାଏ। ନେକ୍ସଟ କ'ଣ ଅଛି ରେ ପିଲାମାନେ? କୋଦାଳ ହେଲା କି, ଫାଉଡ଼ା ବା କୋଦାଳ ଯାହାକୁ ଇଂଲିଶ କୁହାଯାଏ ସ୍ପେଡ୍। ଫାଉଡ଼ା ଦ୍ୱାରା ବାଲି, ସିମେଣ୍ଟ, ଗଡ଼ି ଗଡ଼ାଇବା ଏବଂ ପାଣି ସରି ମାଟି ହାଣିବା ଆଦି କାର୍ଯ୍ୟ କରାଯାଏ। ଏହାଦ୍ୱାରା ଏହିସବୁ କାର୍ଯ୍ୟ ହୋଇଥାଏ। ଏହାର ଦୁଇଟି ଅଂଶ ଥାଏ, ଯଥା ଲୁହା ବା ଷ୍ଟିଲର ଚଟାଣ ଅଂଶ ଫାଉଡ଼ା ଏବଂ କାଠ ନିର୍ମିତ ବେଣ୍ଟ। ଏଠି ଦେଖିପାରୁଥିବ ଦୁଇଟା ଅଂଶ, ଗୋଟେ ଲୁହାରେ ତିଆରି ହେଇଥିବା ଏଇ ଅଂଶଟି, ଏଇ ଅଂଶଟି କାଠରେ ତିଆରି ହେଇଛି ହେଲା। ଫାଉଡ଼ାର ଚଉଡ଼ା ଅନୁସାରେ ବେଣ୍ଟର ଦୈର୍ଘ୍ୟ ସ୍ଥିର କରାଯାଇଥାଏ। ଫାଉଡ଼ା ଏଇ ଯେଉଁ ଲୁହାର ଚଉଡ଼ାଟା ଯେତିକି ଓସାର ହୋଇଥିବ, ସେଇ ଅନୁସାରେ ବେଣ୍ଟର ଦୈର୍ଘ୍ୟ ମଧ୍ୟ ନିର୍ଦ୍ଧାରିତ କରାଯାଇଥାଏ। ସେଇ ଅନୁସାରେ ଛୋଟିଆ ଯେଉଁ ଛୋଟ ହୋଇଥିବ ବେଣ୍ଟଟି ଛୋଟ ଥିବ ହେଲା, ଏ ଯଦି ବଡ଼ ହୋଇଥିବ ବେଣ୍ଟଟି ମଧ୍ୟ ବଡ଼ ହୋଇଥିବ, ମୋଟା ହେଇଥିବ ଏବଂ ଲମ୍ବା ହେଇଥିବ ହେଲା। ସେଥିରେ ଥିବା ଆଖି ଫୋଡ଼ା ପରି ଫୋଡ଼ା ବା I ହଲ୍ରେ ବେଣ୍ଟକୁ ଦୃଢ଼ ଭାବରେ ସଂଯୋଗ କରାଯାଏ। ଏଥିରେ ଥିବା I ହଲ୍ରେ ବେଣ୍ଟଟିକୁ ସଂଯୋଗ କରାଯାଏ। ଏଇଟାକୁ I ହଲ୍ ବୋଲି କୁହାଯାଏ, ଆଖି ଫୋଡ଼ା ପରି ହଲ୍ ହେଲା। ତୁମେମାନେ କୋଦାଳି ବ୍ୟବହାର କରୁଥିବ, ଘରମାନେ ଦେଖିଥିବ ନାଇଁ? ତାପରେ ନେକ୍ସଟ କ'ଣ ପଢ଼ିବା? ବେଲଚା। ବେଲଚା ଏହି ଯନ୍ତ୍ର ଦ୍ୱାରା ବାଲି, ଗଡ଼ି ଓ ସିମେଣ୍ଟ ଗଡ଼ାଇ କଂକ୍ରିଟ ମସଲା ତିଆରି କରାଯାଏ। ଏହି ଯନ୍ତ୍ର ଦ୍ୱାରା ବାଲି, ଗଡ଼ି, ସିମେଣ୍ଟକୁ ଗଡ଼େଇକି ଆମେ କ'ଣ କଂକ୍ରିଟ ଛାତ ଢଳେଇ ପକାଇବା ପାଇଁ ବା ପୃଷ୍ଠତଳ ଢଳେଇ ପକାଇବା ପାଇଁ, କଂକ୍ରିଟ ମସଲା ଗଳାଇବା ପାଇଁ ବ୍ୟବହାର କରିଥାଉ। ବେଲଚା ସାହାଯ୍ୟରେ ମାଟି, ପଥର, ଧାତବ ଖଣ୍ଡ, କଂକ୍ରିଟ ଆଦି ସହଜରେ ଲୁହା କରେଇରେ ଭର୍ତ୍ତି କରାଯାଇଥାଏ। ଏଇ ଯନ୍ତ୍ର ଦ୍ୱାରା ମଧ୍ୟ ଯେଉଁ ଦେଖିଥିବ ପିଲାମାନେ, ଘର କାମ ହେଉଥିବ, ଯେଉଁ ବିଲ୍ଡିଂ କାମ ହେଉଥିବା ସମୟରେ ଏ ବେଲଚା ଦ୍ୱାରା ଗଳା ହେଇଥିବା ସିମେଣ୍ଟକୁ କରେଇରେ, ତାଙ୍କର ଯେଉଁ ସିମେଣ୍ଟକୁ କଂକ୍ରିଟ କଡ଼େଇ ଥାଏ, ସେ କରେଇରେ ଢାଳିଥାନ୍ତି ହେଲା। ଏହାର ପ୍ୟାନ୍ ଚଟକା ବା ଚଟକା ଅଂଶ ଷ୍ଟିଲ୍ ଚାଦର ତିଆରି ହୋଇଥାଏ। ଏଇ ଯେଉଁ ପ୍ୟାନ୍ଟି ଏଇଟା ହେଉଛି ନାଇଁ, ଦେଖ ପିଲାମାନେ କହିଦେଉଛି, ଏଇଟା ହେଉଛି ତାର ପ୍ୟାନ୍। ହେଲା, ଏଇ ପ୍ୟାନ୍ଟି କେଉଁଥିରେ ତିଆରି ହୋଇଥାଏ ନା ଷ୍ଟିଲ୍ ଚାଦରରେ, ପତଳା ଷ୍ଟିଲ୍ରେ ତିଆରି ହୋଇଥାଏ। ପ୍ୟାନ୍ର ଆକାର ଅନୁସାରେ ନିର୍ଦ୍ଦିଷ୍ଟ ଲମ୍ବଯୁକ୍ତ ଲୁହା ବେଣ୍ଟ ଲଗାଯାଇଥାଏ। ଏଇ ପେନ୍ର ଆକାର ଯେମିତି ହୋଇଥିବ ସେଇ ଅନୁସାରେ ସେଇ ଆକାର ମାନେ ସେଇ ଆକାରକୁ ବେସ୍ କରି ବେଣ୍ଟଟି ଲଗାଯାଇଥାଏ। ବେଲଚାର ଚଟକା ପ୍ୟାନ୍ ତାର ଲମ୍ବ ପ୍ରସ୍ଥ ଉପରେ ନିର୍ଭର କରେ। ବେଲଚାର ଚଟକା ପ୍ୟାନ୍ କାହାର ଲମ୍ବ ପ୍ରସ୍ଥ? ଏର ଲମ୍ବ, ଏଇଟାକୁ ଲମ୍ବ କୁହାଯାଏ, ହେଲା, ଏଇଟାକୁ ପ୍ରସ୍ଥ କୁହାଯାଏ, ହେଲା, ଏବଂ ସେ ପ୍ରସ୍ତୁତିରେ ଏହାର ଲମ୍ବ ପ୍ରସ୍ଥ ଏ ଚଟକା ପ୍ୟାନ୍ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ ପଢ଼ିବା କଂକ୍ରିଟ ବୁହା ଢଳେଇ। ଟିକେ ପୂର୍ବରୁ ଯେଉଁଟା କହୁଥିଲି, ଯେଉଁଟାକି ବେଲଚାରେ ଆମେ ଯେଉଁ ଢଳେଇ ମସଲାକୁ କଡ଼େଇରେ ପୂରେଇଥାଉ, ହେଲା, ଏଇ କଡ଼େଇ ବିଷୟରେ ପଢ଼ିବା ନାଇଁ। ଏହା ନମନୀୟ ଷ୍ଟିଲ୍ ଚାଦର ତିଆରି। କେଉଁଥିରେ ତିଆରି ପିଲାମାନେ? ନା ଏହା ନମନୀୟ ଷ୍ଟିଲ୍ ଚାଦରରେ ତିଆରି ହୋଇଥାଏ ବା ନିର୍ମିତ ହୋଇଥାଏ। ଷ୍ଟିଲ୍ ଚାଦର ନିର୍ମିତ କଲେ ତିଆରି ହୋଇଥାଏ। ହେଲା, ଏହାଦ୍ୱାରା ମାଟି, ଗଡ଼ି, ବାଲି, ସିମେଣ୍ଟ, ବାଲି ଓ ସିମେଣ୍ଟ ଫେଣ୍ଟା ମସଲା, କଂକ୍ରିଟ ଆଦି ନିର୍ଦ୍ଧାରିତ ସ୍ଥାନକୁ ବୁହାଯାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ଏହିସବୁ ଜିନିଷ ଗୁଡ଼ାକ ନିର୍ଦ୍ଧାରିତ ଯେଉଁଠି ଆବଶ୍ୟକ ପଡ଼େ ସେଇ ଜାଗାକୁ ଆମେ ବୋହିକି ନେଇଥାଉ। ହେଲା, ମନେ ରଖିବା ଉଚିତ ଯେ ଏହା ଦ୍ୱାରା ସିମେଣ୍ଟ, ଗଡ଼ି ଓ ବାଲିର ଅନୁପାତ ମାପ କରାଯାଇ ନଥାଏ। ଏହାକୁ ମନେ ରଖିଥିବ ପିଲାମାନେ, ଏହାଦ୍ୱାରା କୌଣସି ମାପ କରାଯାଇନଥାଏ। ଏହାକୁ କ'ଣ କେବଳ ବୋହିବା ପାଇଁ ମଧ୍ୟ ବ୍ୟବହାର, କେବଳ ବୋହି ମାନେ ଏଇସବୁ ଜିନିଷ ଗୁଡ଼ାକ ମାଟି, କଡ଼େଇ, କଂକ୍ରିଟ ଢଳେଇର ମସଲା, ଏସବୁ ଜିନିଷ ଗୁଡ଼ା ବୋହିବା ପାଇଁ ବ୍ୟବହାର କରାଯାଇଥାଏ। ତାପରେ ପଢ଼ିବା ଗୋଇତି। ଗୋଇତି ଦ୍ୱାରା କଠିନ ପଥୁରିଆ ମାଟି ଖୋଳିବା, କଂକ୍ରିଟ ତାଡ଼ିବା ଭଳି କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଗୋଇତି କେଉଁଠି ବ୍ୟବହାର କରାଯାଏ ନା ପଥୁରିଆ ମାଟିକୁ ଖୋଳିବା ପାଇଁ ବା ପଥରକୁ କାଟିବା ପାଇଁ କିମ୍ବା କଂକ୍ରିଟ କାଟିବା ପାଇଁ ଗୋଇତିକୁ ବ୍ୟବହାର କରାଯାଇଥାଏ। ହେଲା, ଏଇଟା ଗୋଇତି। ହେଲା, ଏହାର ଗୋଟିଏ ମୁଣ୍ଡ ଅପେକ୍ଷାକୃତ ଚଉଡ଼ା ହୋଇଥାଏ ବେଳେ ଅନ୍ୟ ଗୋଟିଏ ମୁନିଆ କିମ୍ବା ଧାରୁଆ ହୋଇଥାଏ। ପିଲାମାନେ ଜାଣିଥିବ, ଏଇଟା ଯଦି ଫିଜିକାଲି ତୁମେ ଦେଖିଥିବ ଜାଣିଥିବ, ଗୋଟେ ଟିକେ ଚଉଡ଼ା ଥିବ, ହେଲେ ଏଇପରି ଟିକେ ଚଉଡ଼ା ଥାଏ, ହେଲା ଗୋଟେ ମୁଣ୍ଡ, ଆଉ ଗୋଟେ ମୁଣ୍ଡ ପୁରା ଗଜିଆ ଥିବ ଏଇଭଳି। ହେଲା, ଏଇଭଳି ପୁରା ଗଜିଆ ଥାଏ। ଗୋଟେ ମୁଣ୍ଡ ଟିକେ ଚଉଡ଼ା ଥାଏ ଏବଂ ଗୋଟେ ମୁଣ୍ଡଟି ପୁରା ଧାରୁଆ ହୋଇକି ହୋଇ ଗଜିଆ ହୋଇକି ଥାଏ। ହେଲା, ଏହା କଠିନ ଶକ୍ତ ଲୁହା କିମ୍ବା ଷ୍ଟିଲ୍ରେ ନିର୍ମିତ। ଏହା କେଉଁଥିରେ ତିଆରି ନା କଠିନ ଶକ୍ତ ଲୁହା କିମ୍ବା ଷ୍ଟିଲ୍ରେ ନିର୍ମିତ ହୋଇଥାଏ। ଏଥିରେ ଥିବା ଆଖିରନ୍ଧ୍ର ବା ନଳାକୃତି ଫୋଡ଼ା ମଧ୍ୟରେ ଏହାର ବେଣ୍ଟ ଲଗାଯାଇଥାଏ। ଏଇଟା ପିଲାମାନେ ଯେମିତି କୋଦାଳିରେ ଲଗାଉଥିଲେ ସେମିତି ଏଇଠି ମଧ୍ୟ ସେହିପରିକା ଏଠି ଗୋଟେ ଫୋଡ଼ା ଥାଏ, ଏଇ ଫୋଡ଼ାରେ ଆମେ ଏଇ ବେଣ୍ଟଟିକୁ ଲଗାଇଥାଉ। ବେଣ୍ଟର ଲମ୍ବା ଗଇଁଥିର ଦୁଇ ଅଗର ବ୍ୟବଧାନ ଅନୁସାରେ ସ୍ଥିର ହୋଇଥାଏ। ଗଇଁତିର ବେଣ୍ଟର ଲମ୍ବା କେତେ ହେବା ଆବଶ୍ୟକ ନା ଏଇ ଗଇଁତିର ଯେଉଁ ଦୁଇଟା ଅଗ ରହିଲା, ଏଇ ଅଗର ଆକାର ଅନୁସାରେ ଗଇଁତିର ବେଣ୍ଟର ଆକାର ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ବୁଝିପାରିଲ ପିଲାମାନେ? ନେକ୍ସଟ ବର୍ଗାକୃତି କଣିକ ମାପକ ସ୍କେଲ୍। ଏହା କାର୍ବନ ଷ୍ଟିଲ୍ ଚାଦର ତିଆରି। ଏହା କେଉଁଥିରେ ତିଆରି ପିଲାମାନେ? କାର୍ବନ ଷ୍ଟିଲ୍ ଚାଦରରେ ନିର୍ମିତ ହୋଇଥାଏ। ହେଲା, ଏଇଟା ପିଲାମାନେ। ହେଲା, ଏହି ସ୍କେଲ୍ର ଦୁଇ ପାର୍ଶ୍ୱରେ ମାପକ ମାନକର ମାତ୍ରା ଇଞ୍ଚ କିମ୍ବା ସେଣ୍ଟିମିଟରରେ ଖୋଦିତ ହୋଇଥାଏ। ଏହା ଦେଖିପାରୁଥିବ ପିଲାମାନେ, ଦୁଇ ପାଖରେ ଏଇଟା ଦେଖ କି ସ୍କେଲ୍ ପରି, ସ୍କେଲ୍ ଯେମିତି ମାପ ଥାଏ 1 2 3 4 5 6 ଏମିତି ଥାଏ, ଏଠି ମଧ୍ୟ ସେହିପରି ସେଣ୍ଟିମିଟର ଏବଂ ମିଲିମିଟର ଆକାରରେ ମାପ ଥାଏ। ଏହି ଉପକରଣ ଦ୍ୱାରା କାନ୍ଥର ଭିତର ଓ ବାହାର ସ୍ଥାନର କୌଣିକ ମାନ ନିରୂପଣ କରାଯାଇଥାଏ। ଏହି ଉପକରଣ ଦ୍ୱାରା କ'ଣ ହୋଇଥାଏ ନା ବାହାର କାନ୍ଥର ବାହାର ପଟ କିମ୍ବା କାନ୍ଥର ଭିତର ପଟର କୌଣିକ ମାନ ମାନେ 90 ଡିଗ୍ରୀ ଠିକ୍ ଠିକ୍ କୋଣଟା ଠିକ୍ ଅଛି କି ନା 90 ଡିଗ୍ରୀ ଆଙ୍ଗେଲର। ହେଲା, ଏଇଟା ଦେଖ 90 ଡିଗ୍ରୀ ଆଙ୍ଗେଲ ଅଛି କି ନାହିଁ ଏଇ ଯେଉଁ ଯନ୍ତ୍ରଟି। ତେଣୁ ଏଇ ଯନ୍ତ୍ରଟି ପକାଇଦେଲେ ଆମେ ଜାଣିପାରିବା ଯେ କାନ୍ଥଟି କୋଣ ଠିକ୍ ଅଛି କି ନାହିଁ, ମାନେ 90 ଡିଗ୍ରୀ ଆଙ୍ଗେଲ ପୁରା କୋଣ ହେଇଛି କି ନାହିଁ ଆମେ ଜାଣିପାରିଥାଉ। ଘରର ଭିତର ପଟ କିମ୍ବା କାନ୍ଥର ବାହାର ପଟ ମଧ୍ୟ ମାପ କରି ଆମେ ଜାଣିପାରିଥାଉ। ସେହିପରି ବର୍ଗାକାର କିମ୍ବା ଆୟତକାର କାଠ, ଲୁହା ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ଅନ୍ତଃ ଓ ବାହ୍ୟ କୋଣର ମାପ କୋଣର ମଧ୍ୟ ମାପ କରାଯାଇଥାଏ। କ'ଣ କରାଯାଇଥାଏ? କାନ୍ଥର ମାପ, ବାହାର କୋଣ ଏବଂ ଭିତର କୋଣ ମାପିବା ସହିତ ଅନ୍ୟାନ୍ୟ କାଠ, ଲୁହା କିମ୍ବା ଅନ୍ୟାନ୍ୟ ପଦାର୍ଥ ମାନଙ୍କରେ ଭିତର କୋଣ ଏବଂ ବାହାର କୋଣକୁ ମାପିଥାଉ। ହେଲା, ଏହି ସ୍କେଲ୍ ସମକୋଣାକୃତି ହୋଇଥିବାରୁ ମୁଖ୍ୟତଃ କୋଣ ମାପକ ଭାବେ ରାଜମିସ୍ତ୍ରୀ ପାଇପ୍ ମିସ୍ତ୍ରୀମାନେ ବ୍ୟବହାର କରିଥାନ୍ତି। ଏଇ କୋଣଟି ଯେହେତୁ ଗୋଟେ ସମକୋଣ ହୋଇଥାଏ, ସମକୋଣ ପରିମାଣ କେତେଟା ପିଲାମାନେ 90 ଡିଗ୍ରୀ ହେଲା କି? ଏଇ କୋଣର ପରିମାଣ ଯଦି ଏଇ ସ୍କେଲ୍ଟି ସମକୋଣ ପରି ଗୋଟେ 90 ଡିଗ୍ରୀ ହୋଇଥିବା ଯୋଗୁଁ ଏହାକୁ ପାଇପ୍ ମିସ୍ତ୍ରୀ ଏବଂ ରାଜମିସ୍ତ୍ରୀମାନେ ବ୍ୟବହାର କରିଥାଏ, କୋଣ ମାପିବା ପାଇଁ ବ୍ୟବହାର କରିଥାଏ। କୋଣ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କ୍ୱେଶ୍ଚନ୍ ପଡ଼ିପାରେ ଏମିତି। କୋଣ ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିଥାଉ ପିଲାମାନେ? ନା ଏହି ବର୍ଗାକୃତି କଣିକ ମାପକ ସ୍କେଲ୍ ବ୍ୟବହାର କରିଥାଉ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ ପଢ଼ିବା ସମ ଉଚ୍ଚତା ମାପକ ପାଣି ପାଇପ୍ ବା ୱାଟର ଲେଭେଲ୍ ପାଇପ୍। ଘରର ଚଟାଣ, ଛାତ ଓ କାନ୍ଥର ସମ ଉଚ୍ଚତା, ଉଚ୍ଚ ନିଚ ଓ ଢାଲୁ ଆଦି ଜାଣିବା ପାଇଁ ସମ ଉଚ୍ଚତା ମାପକ ପାଣି ପାଇପ୍ ବ୍ୟବହାର କରିଥାଏ। ଏହି ପାଣି ପାଇପ୍ କ'ଣ ଏପଟେ ପାଣି ଗୋଟେ ପଟେ ପାଣି ପୂରେଇ ଦେଇକି ସମାନ ଭାବରେ ଧରି ରଖିବୁ, ହେଲା, ଧରି ରଖି ତାପରେ ସେ ତୁମେ ପ୍ରାକ୍ଟିକାଲି କଲେ ତୁମ ସ୍କୁଲରେ ସାର୍ ତୁମକୁ ଭଲ ଭାବରେ ଶିଖେଇ ଦେଇପାରିବେ। ନାଇଁ ଦେଖ ପିଲାମାନେ, ୱାଟର ଲେଭେଲ୍ ସମାନ ରହିବା ପାଇଁ ମାନେ କାନ୍ଥର ଚଟାଣ, କାନ୍ଥଟା କାନ୍ଥଟି ଉଚ୍ଚ ନିଚ ନାହିଁ ବା ଚଟାଣଟି ଉଚ୍ଚ ନିଚ ନାହିଁ ତ, ବା କୌଣସି ଗୋଟେ ଚଟାଣ କରୁଛେ ମାନେ ଭୂମିର ତଳଟା, ହେଲା, ଭୂଇଁର ତଳଟା ଏଠି ଗୋଟେ ଗଡ଼ାଣିଆ କରିବା ପାଇଁ ଚାହୁଁଛେ, ଏପଟକୁ ଆମେ ଡାଉନ୍ କରିବା ପାଇଁ ଚାହୁଁଛୁ, ହେଲା। ଡାଉନ୍ ଆମେ ସାଧାରଣ ଆଖି ଡାଉନ୍ ହେଲା କି ନାହିଁ ତ ହଠାତ୍ ଜାଣି ଆମେ କ'ଣ ନର୍ମାଲି ଆଖିରେ ଜାଣିପାରିବୁନି, ୱାଟର ଲେଭେଲ୍ ଦ୍ୱାରା ଜାଣିପାରିବୁ। ଯଦି ୟାକୁ ସମାନ କରି ଧରିବୁ, ସମାନ କରି ଧରିଲା ପରେ ଗୋଟେ ଲେଭେଲ୍ ସେପଟେ ରହିବ ଆଉ ଗୋଟେ ଲେଭେଲ୍ ଏପଟେ ଡାଉନ୍ କରିବୁ, ଯେ ପାଣିଟା ଟିକେ ତ ଉପରକୁ ଗଲା, ଉପରୁ ଏଇ ପାଣି ପାଇପ୍ର ଯଦି ଉପରକୁ ପାଣିଟା ଗଲା ତାହେଲେ ଜାଣିବ ଯେ ଟିକେ ଡାଉନ୍ ହେଇଛି ବୋଲି। ନାଇଁ ଏ ପ୍ରାକ୍ଟିକାଲି ତୁମ ସ୍କୁଲରେ ଯେବେ ସାର୍ ମାନେ କରିବେ ତାହେଲେ ତୁମକୁ ଭଲ ଭାବରେ ଜାଣିପାରିବ। ଏତିକି ଜାଣିଥାଉ ଯେ ଚଟାଣ, ଛାତ କିମ୍ବା କାନ୍ଥର ସମ ଉଚ୍ଚତା ବା ଉଚ୍ଚ ନୀଚ ଜାଣିବା ପାଇଁ ଆମେ ଏହି ପାଇପ୍କୁ ବ୍ୟବହାର କରିଥାଉ। କେଉଁ ଦିଗକୁ ଛାତ କିମ୍ବା ଚଟାଣର ଢାଲୁ ରହିଲା ତାହା ସହଜରେ ଜାଣି ହୁଏ। କେଉଁ ଦିଗରେ ଛାତଟା ଡାଉନ୍ ହେଇଗଲା ବା ଉଚ୍ଚା ହେଇଗଲା ତାହା ଜାଣି ହୋଇଥାଏ। ମାପ ସମୟରେ ଏଥିରେ ପାଣି ଭର୍ତ୍ତି କରାଯାଏ। ମାପ ସମୟରେ ଭିତରେ ପାଣି ଭର୍ତ୍ତି କରାଯାଇଥାଏ। ନାଇଁ ପାଇପ୍ ମଧ୍ୟରେ ଜଳର ଉଚ୍ଚତାକୁ ଦେଖି ଛାତ କିମ୍ବା ଚଟାଣରେ ଢାଲୁ ସ୍ଥିର କରାଯାଇଥାଏ। ଯେଉଁଟା କହିଲି ପାଇପ୍ର ପାଇପ୍ ଭିତରେ ଥିବା ଉଚ୍ଚତାକୁ ସମାନ କରି ଧରିଲୁ, ସମାନ କଲା ପରେ ତାପରେ ଯଦି କେଉଁଠି ଡାଉନ୍ ଥିବ ତାହେଲେ ହୁଏତ ଟିକେ ପାଣି ୱାଟର ଲେଭେଲଟା ଟିକେ ଉପରକୁ ଚାଲିଯିବ, ଯେଉଁଠି ଟିକେ ଉଚ୍ଚ ଥିବ ୱାଟର ଲେଭେଲଟା ତଳକୁ ଚାଲି ଆସିବ, ତାହେଲେ ଆମେ ଜାଣିପାରିବୁ ଯେ କେଉଁଠି ଉଚ୍ଚ ନିଚ ଅଛି କିମ୍ବା ଉଚ୍ଚ ଅଛି। ହେଲା, ପାଇପ୍ ମଧ୍ୟରେ ଜଳର ଉଚ୍ଚତାକୁ ଦେଖି ଛାତ କିମ୍ବା ଚଟାଣ ଢାଲୁ ସ୍ଥିର ହୋଇଥାଏ। ଏହା ଏକ ପଲିଥିନ୍ ପାଇପ୍ ଓ ଏହାର ବ୍ୟାସ 10ରୁ 15 ମିଲିମିଟର ମଧ୍ୟରେ ହୋଇଥାଏ। କ'ଣ ନା ପଲିଥିନ୍ ପାଇପ୍ କହିଲେ, ପଲିଥିନ୍ କହିଲେ ପ୍ଲାଷ୍ଟିକ୍ ପାଇପ୍ ହେଲା କି? ଏହା 10ରୁ 15 ମିଲିମିଟର ମଧ୍ୟରେ ହୋଇଥାଏ ଏହାର ମୋଟେଇଟା, ହେଲା କି, ତାର ବ୍ୟାସଟା। ପାଇପ୍ର ଲମ୍ବ ବ୍ୟବହାର ଉପଯୋଗୀ ଅନୁସାରେ ହୋଇଥାଏ। ପାଇପ୍ର ଲମ୍ବ ବ୍ୟବହାର ଯେଉଁଠି ଅଧିକା ଲମ୍ବାର ଚଟାଣକୁ ଆମେ ଦେଖିବା ପାଇଁ ଚାହୁଁଛୁ ତାହେଲେ ଅଧିକ ଲମ୍ବାର ପାଇପ୍ ବ୍ୟବହାର କରିବ। ଯଦି ଛୋଟ ଚଟାଣ ଅଳ୍ପ ଓସାର ଚଟାଣକୁ ଚେକିଂ କରିବା ପାଇଁ ଚାହୁଁଛୁ ତାହେଲେ ଅଳ୍ପ ଛୋଟିଆ ଅଳ୍ପ ଲମ୍ବର ପାଇପ୍କୁ ବ୍ୟବହାର କରିବା। ବୁଝିପାରିଲ ପିଲାମାନେ? କାନ୍ଥ ଘୁରା ଫଡ଼ଣି। ନେକ୍ସଟ ରବର ଜମ୍ପର ଯାହାକୁ କୁହାଯାଏ, ହେଲା। କାନ୍ଥରେ କଣା କରିବା ବା ଛୋଟ ଛୋଟ ଘାଟି କରିବା ପାଇଁ ଏହି ଯନ୍ତ୍ର ବ୍ୟବହାର କରାଯାଇଥାଏ। ଏହି ଯନ୍ତ୍ରଟି ବ୍ୟବହାର କରିଥାଏ, ହେଲା। ଜଳ ଯୋଗାଣ ଓ ଶୌଚାଳୟ ବ୍ୟବସ୍ଥାରେ ବିଭିନ୍ନ ସ୍ଥାୟୀ ଉପକରଣ ସଂସ୍ଥାପନ ପାଇଁ ଏହି ଯନ୍ତ୍ର ଆବଶ୍ୟକ ପଡ଼ିଥାଏ। କ'ଣ ହୋଇଥାଏ ନା ଜଳ ଯୋଗାଣ ସମୟରେ ବା ଶୌଚାଳୟ ବ୍ୟବସ୍ଥାରେ ବିଭିନ୍ନ ସ୍ଥାୟୀ ଉପକରଣ ଗୁଡ଼ିକୁ ଯେତେବେଳେ ସଂସ୍ଥାପନ ଇନଷ୍ଟଲେସନ୍ କରିଥାଉ ସେହି ସମୟରେ ଏହିସବୁ ଯନ୍ତ୍ରପାତି ଗୁଡ଼ିକୁ ଆମେ ବ୍ୟବହାର କରିଥାଉ। କାର୍ଯ୍ୟ ସମୟରେ ନିରାପତ୍ତା ବ୍ୟବସ୍ଥା, ସେଫ୍ଟି ମେଜର ଡ୍ୟୁରିଂ ୱାର୍କ, କାମ କରିବା ସମୟରେ କ'ଣ କ'ଣ ସାବଧାନତା ଆମେ ଅବଲମ୍ବନ କରିବା ସେ ବିଷୟରେ ଟିକେ ପଢ଼ିବା। ପାଇପ୍ ସଂଯୋଗ ଓ ଶୌଚାଳୟ କାର୍ଯ୍ୟ ସମ୍ପାଦନ ସମୟରେ ଆବଶ୍ୟକ ଯନ୍ତ୍ରପାତିର ଠିକ୍ ବ୍ୟବହାର ପାଇଁ ନିମ୍ନୋକ୍ତ ନିରାପତ୍ତା ବ୍ୟବସ୍ଥା ଅବଲମ୍ବନ କରାଯିବା ଏକାନ୍ତ ଆବଶ୍ୟକ। ଏହିସବୁ ନିରାପତ୍ତା ବ୍ୟବସ୍ଥା ଯେତିକି ଦେଇଛି ସେସବୁ ଗୁଡ଼ିକ ଅବଲମ୍ବନ କରିବା ନିହାତି, କାମ କରିବା ସମୟରେ ସେହିସବୁ ନିରାପତ୍ତା ବ୍ୟବସ୍ଥା ଗୁଡ଼ିକ ଅବଲମ୍ବନ କରିବା ଉଚିତ ବୋଲି କହିଛି। ବୁଝିପାରିଲ ପିଲାମାନେ? ଭିନ୍ନ ଭିନ୍ନ ଯନ୍ତ୍ରପାତିର ବ୍ୟବହାର ଓ ନିରାପତ୍ତା ସୂଚନା ପୁସ୍ତକ ଅନୁସାରେ ଠିକ୍ ପଦ୍ଧତି ଅବଲମ୍ବନ କରାଯିବା ଉଚିତ। ଭିନ୍ନ ଭିନ୍ନ ଯନ୍ତ୍ରପାତିର ବ୍ୟବହାର କେମିତି କ'ଣ, କେଉଁ ଯନ୍ତ୍ରପାତିର ବ୍ୟବହାର କେମିତି ହେବ ବା ତା'ର ନିରାପତ୍ତା କ'ଣ ଅଛି ସେସବୁ ବହିରେ ଲେଖା ହେଇଥିବା ଅନୁସାରେ ଆମେ ଅବଲମ୍ବନ କରିବା ପ୍ରଥମେ ଉଚିତ। ହେଲା, ନେକ୍ସଟ କ'ଣ, ନିର୍ଦ୍ଦିଷ୍ଟ କାର୍ଯ୍ୟ ନିମନ୍ତେ ଆବଶ୍ୟକ ଯନ୍ତ୍ରପାତି ଓ ମେସିନ୍ ବ୍ୟବହାର କରାଯିବା ଉଚିତ। ଯେଉଁ କାମରେ ଯେଉଁ ମେସିନ୍ଟି ବ୍ୟବହାର ହେବା ଉଚିତ ସେଇ ମେସିନ୍ଟିକୁ ସେହି କାମରେ ବ୍ୟବହାର କରିବା ଉଚିତ। ଉଦାହରଣ ସ୍ୱରୂପ ହାତୁଡ଼ି ପରିବର୍ତ୍ତେ ପ୍ଲାସ୍ ବ୍ୟବହାର କରିବା ଠିକ୍ ନୁହେଁ। ଉଦାହରଣ ସ୍ୱରୂପ ସେ କହିଲା ଯେ ଯେଉଁଠି ହାତୁଡ଼ି ବ୍ୟବହାର କରିବା ଦରକାର ବା କେଉଁଠି ଛେଣିରେ ଗାତ କରିବା ପାଇଁ ଆମେ ହାତୁଡ଼ିରେ ପିଟିଲେ ଛେଣିରେ ପିଟିଲେ ଆମେ ଗାତ କରିପାରିବା, ସେଇ ଜାଗାରେ ଆମେ ପ୍ଲାସ୍କୁ ବ୍ୟବହାର କରିବା ଉଚିତ ନୁହେଁ। ହେଲା କି? ହାତୁଡ଼ି ଜାଗାରେ ହାତୁଡ଼ିକୁ ବ୍ୟବହାର କରିବା, ପ୍ଲାସ୍ ଯେଉଁଠି ଦରକାର ପ୍ଲାସ୍କୁ ବ୍ୟବହାର କରିବା। ହେଲା, ସେହିପରି ପାଇପ୍ କିମ୍ବା ଅନ୍ୟାନ୍ୟ ସରଞ୍ଜାମ କାଟିବା ପାଇଁ ଆରିପାତି କରତ ବ୍ୟବହାର କରାଯିବା ଉଚିତ। ଏବଂ କ'ଣ କହିଲା ନା, ଯେକୌଣସି ପାଇପ୍କୁ କାଟିବା ପାଇଁ, ଅନ୍ୟାନ୍ୟ କଟିଂ ପାଇଁ ଆମେ ଆରିପାତ କରତକୁ ବ୍ୟବହାର କରିବା ଉଚିତ। ଥାର୍ଡ଼ରେ କ'ଣ କହିଲା ନା, ପ୍ରତ୍ୟେକ ଯନ୍ତ୍ରପାତି ଓ ସରଞ୍ଜାମ ଗୁଡ଼ିକୁ କାର୍ଯ୍ୟକ୍ଷମ ଅବସ୍ଥା ରଖିବା ସହିତ ଆବଶ୍ୟକ ରକ୍ଷଣାବେକ୍ଷଣ ତଥା ମରାମତି କରାଯିବା ଉଚିତ। ପ୍ରତ୍ୟେକ ଯନ୍ତ୍ରପାତିକୁ ଠିକ୍ ଭାବରେ ସାଇତି ରଖିବା ଏବଂ କାର୍ଯ୍ୟକ୍ଷମ, ଯେମିତିକି କାମ କରିହେବ ସେ ଯନ୍ତ୍ରପାତି, କୌଣସି ଯନ୍ତ୍ରଟି ଖରାପ ହେଇଯାଇନି ବା କୌଣସି ଖରାପ ଯନ୍ତ୍ରକୁ ଆମେ ରଖିବା। ଯଦି ଖରାପ ହେଇଯାଇ, ତାକୁ ଆମେ ରିପେୟାରିଂ କରିକି, ମରାମତି କରିକି ଆମେ ତାକୁ ରଖିବା। ନା କରେଣ୍ଟ ମୁଁ ଦେଇନି, ପଢ଼ଉଛି ତ ଦେଖିନି। ସରି ପିଲାମାନେ, ଟିକେ ଜଣେ ଆସିଥିଲେ ତ। ହଉ, କଣ୍ଟିନ୍ୟୁ କରିବା କ୍ଲାସ୍କୁ। ନେକ୍ସଟ ପଏଣ୍ଟରେ କ'ଣ ଦେଲା? କାର୍ଯ୍ୟ ଆରମ୍ଭରୁ ନିଶ୍ଚିତ କରିବା ଆବଶ୍ୟକ ଯେ ପ୍ରତିରୋଧକ ଉପକରଣ ଗୁଡ଼ିକ ନିକଟରେ ଉପଲବ୍ଧ। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜାଣି ରଖିବା ଯେ ପ୍ରତିରୋଧକ ଉପକରଣ ନିକଟରେ ଉପଲବ୍ଧ। ଯେମିତିକି କାର୍ଯ୍ୟ କରିବା ସମୟରେ ଯେମିତିକି ଫାଷ୍ଟ ଏଡ଼୍ ବକ୍ସଟି ରଖିଥିବା ଆବଶ୍ୟକ, ହେଲା, କୌଣସି ଇଞ୍ଜର୍ଡ଼ ହେଇଗଲେ, କ'ଣ ହେଲା ଯଦି, ସାଙ୍ଗେ ସାଙ୍ଗେ ଆମେ ତାର ଟ୍ରିଟମେଣ୍ଟ ହେଇପାରିବା, ସେଇଭଳି ଆବଶ୍ୟକ ଉପକରଣ ଗୁଡ଼ିକ ରଖିଥିବା ଆବଶ୍ୟକ। ନେକ୍ସଟ କ'ଣ ଫାଇଭରେ ଦେଲା? ବିଦ୍ୟୁତ ପ୍ରବାହୀ ତାର ବ୍ୟବହାର କଲାବେଳେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଯେମିତିକି ବିଦ୍ୟୁତ ପ୍ରବାହୀ କରି, ଯେମିତି ଗୋଟେ ଡ୍ରିଲ୍ ମେସିନ୍ଟେ ବ୍ୟବହାର କରି, ତା ସହିତ ସେଥି ବ୍ୟବହାର କରିବା ସମୟରେ ତା କେଉଁଠି ତାର କଟିଯାଇନି ତ, କିମ୍ବା ଅନ୍ୟ କୌଣସି କେଉଁଠି ତାର କଟିଯାଇନି, କିମ୍ବା ତାର ମେସିନ୍ରେ କୌଣସି ସର୍ଟ ହେଇଯାଇନି ତ, ସେସବୁ ଗୁଡ଼ିକ ଟିକେ ଚେକ୍ କରିକି ଆମେ ବ୍ୟବହାର କରିବା ଉଚିତ। ନେକ୍ସଟ 6 ନମ୍ବର କ'ଣ ଦେଲାରେ? ଲୌହ କିମ୍ବା ଲୌହ ନିର୍ମିତ ଉପକରଣ ଗୁଡ଼ିକର କଳଙ୍କି ଛଡ଼ାଇବା ପାଇଁ କିରୋସିନ ବ୍ୟବହାର କରାଯିବା ଉଚିତ। କ'ଣ କହିଲା ନା, ଯଦି ଲୁହା, କୌଣସି ଲୌହ ନିର୍ମିତ ଉପକରଣରେ କଳଙ୍କି ଲାଗିଯାଇଛି, କଳଙ୍କି ଛଡ଼ାଇବା ଏବଂ ସେସବୁ କ'ଣ କିରୋସିନରେ ସଫା କରିଦେବା ଉଚିତ। ସେଭେନ କ'ଣ ହେଲା ନା, ବେଣ୍ଟ ବା ହ୍ୟାଣ୍ଡେଲ୍ ନଥିବା ଓ ଦୃଢ଼ ଭାବେ ଧରି ହେଉନଥିବା ଯନ୍ତ୍ରପାତି ଗୁଡ଼ିକୁ ବ୍ୟବହାର କରିବା ଉଚିତ ନୁହେଁ। ଯଦି ହ୍ୟାଣ୍ଡେଲ୍ଟି ଢିଲା ହେଇଯାଇଛି ବା ଠିକ୍ ଭାବରେ ଧରୁନାହିଁ, ତାହେଲେ ସେଇ ଯନ୍ତ୍ରପାତିକୁ ବ୍ୟବହାର କରିବା ଉଚିତ ନୁହେଁ। 8 ନମ୍ବର ପଏଣ୍ଟରେ କ'ଣ ଦେଲା ନା, ଶେଣୀ କିମ୍ବା ଅନ୍ୟାନ୍ୟ ଯନ୍ତ୍ରପାତିର ମୁଣ୍ଡରେ ଲାଗି ରହୁଥିବା କାଠ କିମ୍ବା ଲୁହା ଗୁଣ୍ଡ, ମାଟି, ପଥର ଓ ଅନ୍ୟାନ୍ୟ ଅନାବଶ୍ୟକ ପଦାର୍ଥ ଗୁଡ଼ିକୁ ସମୟ ବ୍ୟବଧାନରେ ବାହାର କରି ସଫା କରିଦେବା ଆବଶ୍ୟକ। କ'ଣ କହିଲା ନା, ଯେମିତିକି କୋଦାଳିରେ କିମ୍ବା ଗଇତିରେ ମାଟି କିମ୍ବା ପଥର ଆମେ କାର୍ଯ୍ୟ କରିଥିବୁ, ମାଟି କିମ୍ବା ପଥର ଲାଗିଥିବ, ସେସବୁ ଜିନିଷ ଗୁଡ଼ାକ ପରିଷ୍କାର ଧୋଇକି, ପରିଷ୍କାର କରିଦେଇକି ସଫା କରି ରଖିବା ଉଚିତ। ହେଲା, ନେକ୍ସଟ ପଏଣ୍ଟରେ କ'ଣ ଦେଲା ନା, ଶକ୍ତି ଚାଳିତ ଭଅଁର ବା ଡ୍ରିଲ୍ ମେସିନ୍ ବ୍ୟବହାର ସମୟରେ ଆଖିରେ ସୁରକ୍ଷା ପାଇଁ ନିରାପତ୍ତା ଚଷମା ବ୍ୟବହାର କରାଇବା ଉଚିତ। ଏଇଟା ପିଲାମାନେ ପ୍ରାକ୍ଟିକାଲି ଯେତେବେଳେ କରିବ, ତୁମେ ପିଲାମାନେ ଯେତେବେଳେ ଡ୍ରିଲ୍ କରିବ, ସେତେବେଳେ କ'ଣ ନା ଗୋଟେ ସେଫ୍ଟି ଗଗଲେସ୍ ୟୁଜ୍ କରିବ, ନିରାପତ୍ତା ଚଷମା ବ୍ୟବହାର କରି ବ୍ୟବହାର କରିବା ଉଚିତ। କାହିଁକି ନା ଯଦି କୌଣସି ତାର ସିମେଣ୍ଟର, ମାନେ ଯେଉଁଠିକି ତୁମେ ହଲ୍ କରୁଛ, ମନେକର ଗୋଟେ ସିମେଣ୍ଟ କାନ୍ଥରେ ହଲ୍ କରୁଛ, ସେ ହଲ୍ କରୁଥିବା ସମୟରେ ହୁଏତ କୌଣସି ଡଷ୍ଟ କିମ୍ବା ଏଇ ଗଡ଼ି ଗୁଡ଼ିକ ତୁମ ଛିଟକି ଆସି ଆଖିରେ ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଯଦି ତୁମେ ସେଫ୍ଟି ଗଗଲେସ୍ ଲଗାଇଥିବ, ତାହେଲେ ଆଖିଟି ତୁମ ସୁରକ୍ଷିତ ରହିବ, ଆଖିରେ ପଡ଼ିବ ନାହିଁ। ହେଲା, ନେକ୍ସଟ କ'ଣ ଅଛି ନା, ଧାତବ ପଦାର୍ଥ ଉପକରଣ ଗୁଡ଼ିକୁ ଅଳ୍ପ ତେଲ କିମ୍ବା ମୋବିଲ ଦେଇ ରଖିବା ଆବଶ୍ୟକ। କ'ଣ କରିବେ ନେକ୍ସଟ? କ'ଣ ଧାତବ ପଦାର୍ଥ ଗୁଡ଼ିକୁ ଅଳ୍ପ ଟିକେ ମୋବିଲ କିମ୍ବା ତେଲ ଟିକେ ଦେଇ ରଖିବା ଉଚିତ। କାହିଁକି ନା ମୋବିଲ କିମ୍ବା ତେଲ ଦେଲେ କଳଙ୍କି ଲାଗିବ ନାହିଁ। ଆବଶ୍ୟକ ଠାରୁ ଅଧିକ ବଳ ଓ ଚାପ ପ୍ରୟୋଗ କରିବା ଉଚିତ ନୁହେଁ। ଯେଉଁଠି ଯେତିକି ଆବଶ୍ୟକ ହେଉଛି ସେତିକି ବଳ ପ୍ରୟୋଗ ବା ଚାପ ପ୍ରୟୋଗ କରିବା, ତାଠାରୁ ଅଧିକ ଚାପ ପ୍ରୟୋଗ କରିବା ଉଚିତ ନୁହେଁ। ଯେମିତି ଉଦାହରଣ ସ୍ୱରୂପ ଆମେ ଡ୍ରିଲ୍ କରିବା ସମୟରେ ଅଳ୍ପ ଟିକେ ଚାପ ପ୍ରୟୋଗ କରି ଡ୍ରିଲ୍ କରିବା ଉଚିତ। କାହିଁକିନା ଅଳ୍ପ ଟିକେ ଚାପ ପ୍ରୟୋଗ କଲେ ସେ ଡ୍ରିଲ୍ଟି ପ୍ରପରଲି ହେବ। ଯଦି ଅଧିକ ମାତ୍ରାରେ ଚାପ ପ୍ରୟୋଗ କରିବା, ତାହେଲେ ଡ୍ରିଲ୍ ବିଟ୍ ଭାଙ୍ଗିଯିବାର ସମ୍ଭାବନା ଅଛି। ହେଲା, ତେଣୁ ଠିକ୍ ଭାବରେ ଯେତିକି ଆବଶ୍ୟକ ହେଉଛି ସେତିକି ଚାପ ପ୍ରୟୋଗ କରିବା, ତାଠାରୁ ଅଧିକ ଚାପ ପ୍ରୟୋଗ କରିବା ନାହିଁ। 12 ନମ୍ବର ପଏଣ୍ଟ କ'ଣ ଦେଲା ନା, ଯନ୍ତ୍ରପାତିର କାର୍ଯ୍ୟକାରିତା ନିୟମିତ ଯାଞ୍ଚ କରିବା ଆବଶ୍ୟକ। ଯନ୍ତ୍ରପାତିର କାର୍ଯ୍ୟକାରିତା ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ତାକୁ ଡେଲି ଆମେ ଚେକ୍ କରିବା ଆବଶ୍ୟକ। 13 ପଏଣ୍ଟରେ କ'ଣ ଦେଲାରେ? କାର୍ଯ୍ୟ ସମ୍ପାଦନ ସମୟରେ ନିଜର ସୁରକ୍ଷା ପାଇଁ ମୁଣ୍ଡରେ ହେଲମେଟ୍, ଆଖିରେ ନିରାପତ୍ତା ଚଷମା, ହାତରେ ମୁଣା ବା ଗ୍ଲୋଭ୍ସ, ପାଦରେ ସୁରକ୍ଷା କଡ଼ା ଏବଂ କାନରେ ଶବ୍ଦ ନିରୋଧକ ରବର କିମ୍ବା ତୁଳା ପଟି ବ୍ୟବହାର କରିବା ଉଚିତ। କ'ଣ କରିବା? ଯେତେବେଳେ କାମ କରୁଛୁ ଆମେ ସେଇ ଟାଇମ୍ରେ ମୁଣ୍ଡରେ ହେଲମେଟ୍ ଲଗାଇ କାମ କରିବା। ଆଉ ଯେତେବେଳେ ଆଉ କ'ଣ ନା ଯେତେବେଳେ ଅନ୍ୟ କୌଣସି ଡ୍ରିଲ୍ କରୁଛୁ, ସେମିତି କହିଥିଲି, ଡ୍ରିଲ୍ କରିବା ସମୟରେ ଆଖିରେ ଚଷମା ଲଗାଇବା, ନିରାପତ୍ତା ଚଷମା, ସେଫ୍ଟି ଗଗଲ୍ସ ଲଗାଇବା। ହାତରେ ମୁଣା ଲଗାଇବା, ମାନେ ହାତରେ ଗ୍ଲୋଭ୍ସ ଲଗାଇବା। ମୁଣା କହିଲେ ଗ୍ଲୋଭ୍ସ, ହେଲା? ହାତରେ ଗ୍ଲୋଭ୍ସ ଲଗାଇବା, ସେଫ୍ଟି ଗ୍ଲୋଭ୍ସ ଲଗାଇବା, ହେଲା? ନେକ୍ସଟ, ପାଦରେ ସେଫ୍ଟି ସୁଜ୍ ପିନ୍ଧିବା, ହେଲା? ସେଫ୍ଟି ସୁ ଥାଏ, ସେ ସେଫ୍ଟି ସୁ ପିନ୍ଧିକି ବ୍ୟବହାର କରିବା ଉଚିତ। କାନରେ ସବୁ, କାନରେ କୌଣସି ଜୋର ଆବାଜ ହୁଏ, ସେ ଜୋର ଆବାଜକୁ ପ୍ରତିରୋଧ କରିବା ପାଇଁ କାନରେ ମଧ୍ୟ ତୁଳା କିମ୍ବା କାନ ପ୍ରତିରୋଧ ମିଳେ, ସେସବୁକୁ ବ୍ୟବହାର କରି କାମ କରିବା ଉଚିତ। ବୁଝିପାରିଲ ପିଲାମାନେ? ଏ ଚାପ୍ଟରଟି କମ୍ପ୍ଲିଟ୍ ହେଲା ପିଲାମାନେ। ଆମେ ସେକେଣ୍ଡ ଚାପ୍ଟର ଆଜି କମ୍ପ୍ଲିଟ୍ କରିଦେଲୁ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର କ'ଣ, ଭିଡ଼ିଓ କ'ଣ ଅଛି, ସେସବୁକୁ ଆମେ କୋଶ୍ଚିନ୍କୁ ଆନ୍ସର୍କୁ ଡିସ୍କସନ୍ କରିବା। ବୁଝିପାରିଲ ପିଲାମାନେ? ଆଜିର କ୍ଲାସ୍ଟି ଏଇଥିରେ କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ଦେଖାହେବ, ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ଥାଉ। ନମସ୍କାର ପିଲାମାନେ, ଜୟ ଜଗନ୍ନାଥ।